ভগবানকে কীর্তি করা যায়,
জগতে যেটা বিকল্প মার্গ আছে আত্মকল্যাণ করিয়া পায়, যা ব্যবস্থা করাইছে শাস্ত্রে, সবু সর্বসমস্ত শাস্ত্রীয় সিদ্ধান্ত স্থিরীকৃত পন্থ কথা হচ্ছে সৎসঙ্গ। সবু সম্প্রদায় সবু গোষ্ঠী এই কথা গুরুত্ব আরোপ করছেন সৎসঙ্গ নিহিত দরকার, কেন সৎসঙ্গের মহিমা প্রকার বর্ণনা করা হয়েছে, তার মধ্যে অল্প বর্ণনা করা হয়েছে। বিশেষ করে সাধু সঙ্গে সাধু সঙ্গে সর্বশ্রেষ্ঠ লবে মাত্র সাধু সঙ্গে সর্বশ্রেষ্ঠ লবে মাত্র সাধু সঙ্গে অল্প মুহূর্তে সৎসঙ্গ করা যাব তাহলে সর্বসিদ্ধি হয়েছে, যা আমার কামনা আজ পূর্ণ হয়েছে। করতল হইতে অপরাপূর্ণ তত্ত্ব পরমধর্ম পরমাত্মা ভগবান কৃষ্ণ করতল হয়েছে। এইপাই সৎসঙ্গ যদি অল্প মুহূর্তে হোক তাহলে আমি লবণাথ না সঙ্গম না পুনর্ভব কুহাযাই ভগৎসঙ্গী সঙ্গে শ্রীমকান ভক্তের আশিষ। যদি ভগবানকর ভক্তমানকর সঙ্গ ভগবানকর ভক্তমানকর সঙ্গে যদি গোটি লবে মাত্র মুহূর্তে যে আমি অতিবাহিত করতে সৎসঙ্গে, সে গোটি লবে মাত্র সময়ের ফল সহিত স্বর্গীয় ফল ইত্যুচ্ছ আর মুক্তি ফল ইত্যুচ্ছ কিমুটা মর্ত্যানাম শিষ্য মর্ত্যের জাগতিক ইন্দ্রিয় সুখ ফল অর্পণ করে স্বর্গ ফল তুচ্ছ করা যদি মুক্তি ফল তুচ্ছ করা কাহিঁকি না সৎসঙ্গের লাভটা কোণ জগতে আমি যা কিছু করছি সব শরীর পাই করছি, সব আমি করছি পশুপক্ষী করছি সমস্তে করছি খালি শরীর পাই, কিন্তু সৎসঙ্গ কোণ এই শরীর অন্তস্থ যে জীবন শক্তি চেতন শক্তি যে আত্মা যার বিদ্যমানটা যে শরীরটা চলচল হচ্ছে ক্রিয়মান হচ্ছে তার কাঁ তার খাদ্য হচ্ছে সৎসঙ্গ। আর শরীর খাদ্যের যে বহু বিষয় আছে চর্বি চিল শরীর ব্যবস্থা শরীরকে সুখ লাভ থাকে, কিন্তু এইসব সুখ দেওয়া মধ্যে সে মরি বঞ্চিত মরিছে। আত্মার গুলি খাদ্য আছে তাকে কুয়ালা এইসব ভগৎ আধ্যাত্মিক অনুশীলন পরমাত্মা আমরা যা জানতে যা আত্মার খাদ্য আছে এই সৎসঙ্গ মাধ্যমে যা কিছু অনুসরণ করা হয়েছে, এতে এই ব্যবস্থাকে সমস্তে স্বীকার করছেন। আর কুহযাই যদি আত্মার খাদ্য আমি যদি পরিপূর্ণ করিবা তাহলে শরীর তুষ্টি হইব পুষ্টি হইব শরীর বর্ষা হইব, কাহিঁকি না পিঞ্জরাবদ্ধ পক্ষী যদি খাদ্য দেবানি খালি পঞ্জুরিটা যদি আমি পেন্টিং করিয়া সে হচ্ছে মুখানি করছে, সেই প্রকার এই শরীর যাচ্ছে শরীর জীবন শক্তি আছে যার পাইঁ আমি জীবন রয়েছে সম্মানিত হচ্ছে যে চারিবার পরে মুহূর্তে বলে কুহাযাই আমাকে গর্ভীভূত করা যায় যে শরীর অন্তিম গতি হচ্ছে মুখে পাঁচশ বা কিছু ভূত হয়েছে কিছু বিষ্টা হয়েছে, কিন্তু শরীর যে পূজ্য হয়েছে সম্মানিত হচ্ছে শরীরের ভিতরে কিছু এগুলো শক্তি আছে বলে আমার জগতে আসলে অন্য জগতে আসছে তাকে কৌশলে আত্মা যাকে আমি দেখি না দেখিয়ে পারিবার কৌশল টেকনোলোজি নাই কৌশল মেডিকেল সায়েন্স নেই বা কৌশল আমার যেতে প্রযুক্তিবিদ্যা আছে বিজ্ঞানের সামর্থ্য নেই তাকে দেখি আমি অনুভূত করি সে অপরাপূর্ণ জগতের বস্তু সে মনোবাণীর অবচর করা, কিন্তু এই সত্য কিছু না গোটে অচ্ছে তার শক্তি ভিতরে এতে সে খাওয়াচ্ছে পিউছে সেটা তার ঘাটি হচ্ছে সৎসঙ্গ। সৎসঙ্গ কলে আত্মপুষ্ট সর্বসান্ত আত্মপুষ্টি হোক এতে প্রায় সব সমস্তে এই সৎসঙ্গ গুরুত্ব আরোপ করেছে, কাহিঁকি না যেমানকর সৎসঙ্গে আসুনাহান্তি জীবনের কিছু সৎসঙ্গের কারক করুনাহান্তি সেমান খালি শরীরটাকে সজাগত করে জীবনব্যাপী আর তাঁকর যা কিছু লাভ ক্ষতি হিসাব কৃষ্ণ সে নিজেই বুঝতে কিন্তু কল্যাণ কিছু বুঝতে, কিন্তু সৎসঙ্গ যদি কিছু পরমার্থ অনুসরণ জীবন কিছু করিথিবা সেটা সবুদিন পাইলে গেলে আমরা তার ফল বহুত আছে, তেমনি এইসব কি অজ্ঞাত স্বীকৃতি কি অজ্ঞাত স্বীকৃতি বিপ্র শাস্ত্রের বর্ণনা করা হয়েছে দেখো উদাহরণ বুঝিপারি সংসার গতি কেমন আমার কি পুরো সংসার ভিতরে পড়ে গেছে জানছে জানি বি ভুল করছে আমি বুঝি মধ্যে বুঝিপারি থাকে কোনো বড় লোক আছে বড় লোকের ঘরে কিছু বুঝি হোকলা বুঝিবা যেমনি আজ করছেন আমার ভাইয়ের লোকের বুঝি করছেন সেটা বড় সেট ঘরে বুঝিয়েছে
ଶେଷ କ'ଣ କରିଛି ତ ଚାରିପଟେ ଟ୍ୟାଗ୍ କରିଦେଇଛି ସେ ପୁରା ବାଉଣ୍ଡ୍ରି ପଡ଼ିଯାଇଛି ପୁରା ଯିବା ପାଇଁ ରାସ୍ତା ନାହିଁ ଗେଟ୍ରେ ଗେଟ୍ କି କରି ଅଛନ୍ତି ବଟ୍ ସେ ଥାର୍ଡ଼ ବାର୍ଡ଼ ପୁରା ହାଇ ପ୍ରୋଫାଇଲ୍ ସୋସାଇଟିର ଲୋକମାନଙ୍କର ଯେମିତି ଯିବାକୁ ହୁଏ ସିଲ୍ କରୁଛନ୍ତି ସେ ସେ ଗାଏ ସେ ଯାଞ୍ଚ କରି ଭିତରେ ଛଡ଼ାଯାଏ ଏହିସବୁ ତିନିଟା ବୁଲା କୁକୁର ଆସିଲେ ବାସନ ବାଜିଗଲା ତିନିଟା ବୁଲା କୁକୁର ଆସିଲେ ସେ ଦିନର କଥା ହେଉଛନ୍ତି ଭାଇ ଆମ ଭାଗ୍ୟରେ କ'ଣ ନାହିଁ ଗୋଟିଏ ବୁଲା କୁକୁର କାହିଁକି ନାହିଁ ଆମ ଭାଗ୍ୟ ଅଛି ନା କ'ଣ ଅଛି ନା ସବୁ ଖାଇଗଲା ପରେ ସେ ପତ୍ର ପକେଇବେ ନା ଉଚ୍ଚିଷ୍ଟ ଖାଇବ ଆରେ ଭାଇ ମଲା ପନ୍ଥାରେ ଅଇଁଠା ଖାଇଗଲେ ଆମେ ଆମର କ'ଣ ଗୋଟେ ଜୀବନ ନାହିଁ ଏତେ ଧିକାର ଜୀବନ ଆମର କ'ଣ କହେ ନା ଯେ ଉଚ୍ଚିଷ୍ଟ ଖାଇବ ଅଇଁଠା ଖାଇବ ଆମେ ଯଦି ଦେଖିବା ରୂପେ ଯେ ଆମେ ଟିକେ ତାଜା ଫ୍ରେସ୍ ଖାଇବା ସମସ୍ତଙ୍କ ଭିତରେ ଲୋଭ ଅଛି ନା ଏ ଯେଉଁ ନିଦ୍ରା ଆହାର ଭୟ ମୈତ୍ରୀ ଏଇ ଚାରିଟା ସମସ୍ତ ପାଖରେ ଅଛି ମଣିଷ ପାଖରେ ଅଛି ପଶୁ ପାଖରେ ଅଛି ଏ ଚାରିଟା ସୁଖ ଆଉ କିଛି ନାହିଁ ଟିକେ ଶୋଇବା ଟିକେ ମୈତ୍ରୀ ସୁଖ କରିବା ଯାହାକି ଇନ୍ଦ୍ରିୟ ସୁଖ କୁହାଯାଇଛି ଆଉ ଟିକେ ଆହାର ଖାଦ୍ୟ ଖାଏ ଏତେ ସୁଖ ଜଗତରେ ସୁଖ ପରିବାର ଯେତେ ସୁଖ ଅଛି ଏଇ ଚାରିଟା ଭିତରେ ହିଁ ଅଛି ପଶୁ ପାଖରେ ଅଛି ପକ୍ଷୀ ପାଖରେ ଆମ ପାଖରେ ଅଛି ମଣିଷର ବୃଦ୍ଧି ଅଛି ଏ ମନୁଷ୍ୟର ବୃଦ୍ଧି ଅଛି ସେ ଟିକେ ବହୁତ କରେ ସେ ବ୍ୟବସ୍ଥା କରେ କିନ୍ତୁ ସେମାନଙ୍କର ବୃଦ୍ଧି ନାହିଁ ପଶୁ ସେ କୁକୁର କହିଲା ଠିକ୍ ଅଛି ରାସ୍ତା ଦେଖା ଯିବାକୁ ପଡ଼େ ଗେଟ୍ ବାଟ ଦେଖିଲା ଜଣେ ଦୁର୍ବଳ ଏପଟ ଯାଇପଡ଼େ ତାଙ୍କର ପରିକ୍ରମା କଲେ ରାଉଣ୍ଡ କଲେ ଦେଖିଲେ ସେ ଗୋଟିଏ ସେ ଟେଣ୍ଟ କ'ଣ ହେଇଛି ଗୋଟେ କଣା ଗୋଟେ ହେଇଯାଇଛି ଏ କପଡ଼ା ଗୋଟେ କଣା ହେଇଛି ଗୋଟିଏ କୁକୁର ପ୍ରଥମ କୁକୁର କହିଲା ଭାଇ ତମେ ୱେଟ୍ କର ମୁଁ ଯାଇକି ଆସୁଛି ମୁଣ୍ଡଟା ପୁରା ଦେଖିଲା ପଶୁ ଚାହିଁଲା ଆଉ ଲୋଭ ସମ୍ଭାଳି ପାରୁନି ବାସନା ଆସୁଛି ପୁରା ଗେଲା ଦେଖିଲା ଯେ ଲୋକମାନେ ବସି ପୁରା ବଫେ ଖାଉଛନ୍ତି ସବୁ ଖାଉଛନ୍ତି ଚେଟିରେ ବସି ଖାଉଛନ୍ତି ଶହ ଶହ ଲୋକ ଟମଟାମ୍ ଚାଲିଛି ସବୁ ମ୍ୟୁଜିକ୍ ଅଛି ଡ୍ୟାନ୍ସ ଚାଲିଛି ଅର୍କେଷ୍ଟ୍ରା ଜିମ୍ ଚାଲିଛି ଇଏ ଦେଖିବ ତାପରେ ସେ ପାଖରେ ସବୁ ରାଜଭୋଗ ସଜାଇ ରଖାହେଇଛି ବଢ଼ିଆ ବଢ଼ିଆ କଚୋଡ଼ି କ୍ଷୀରି ପଲୁ ମାର୍ପା ଯାହା କିଛି ପନିର ପନିର ସବୁ ହେଇଛି ସବୁ ପଖା ରଖାଇଛି ଖାଲି ତେଲ ରଖାଇଛି ଆର ଲାଳ କରିଥିଲା ଖାଇବା ପାଇଁ କିନ୍ତୁ ଦୁର୍ଭାଗ୍ୟ କ'ଣ ସେଇଠି ଗୋଟେ ଲୋକ ଗୋଟେ ଚୁଲି ସେ ରୋଷେଇ ଯେ ଗୋଟେ ଚୁଲିଟା ସେଠି କରାଯାଏ ଏପଟେ ଏପଟେ ଭୋଗ ସେପଟେ ଚୁଲିଟା କରାଯାଏ ଏ ଲୋକଟା ଏ ଦେଖିନି ସେ କ'ଣ ଗରମ ପାଣି ବସେଇ ସେଇଟା ଚଟୁ ହେଉଛି ଇଏ ଗଲା ବାଁ ପଟେ ଯେଉଁ ଭୋଗ ଅଛି ଭୋଗ ଖାଇବାକୁ ଯାଇଛି ଯିବା ପାଇଁ ଚାଲିଛି ସେ ଲୋକଟା ଦେଖିଲା ତା ଲମ୍ବା ଚଟୁ ଧରିଥିଲା ପକେଇଲା ଗୋଟେ ବସେଇଲା ଗୋଟେ ଭାବ ଭାବ କରି ପଳେଇ ଆସିଲା ବୋଲି ବୋଲିକି ପଳେଇ ଆସିଲା ଏମିତି ଜଣ କହୁଥିଲେ କ'ଣ ଭାଇ ପଳେଇ ଆସିଲା କ'ଣ କିଛି ହେଲା ନା ନାହିଁ ନା ସାଙ୍ଗେ ସାଙ୍ଗେ ପଳେଇ ଆସ ଆରେ କ'ଣ ପୁରା ଯାଉ ଯାଉ ବସେଇଦେଲେ ପୁରା ଯାଉ ଯାଉ ବସେଇଦେଲେ ମାନେ ସେ ବାହାରେ ବସେଇଛି ଏ କେଉଁଠି ମାଡ଼ ପାଇଛି କହିଲେ ଯେତେ ଯେତେ ବସେଇଦେଲେ ଯାଉ ବସେଇଦେଲେ ସେ ଦିନ ହଉ ଯାହା ଭାଗ୍ୟ ପାଇଁ ଆଉ ତାର ଅର୍ଥ କ'ଣ ଯାଉ ଯାଉ ବସିଲେ ସେ କେମିତି ବୁଝେଇଲା ଦେଖ ବଡ଼ ଘର ବଡ଼ ଘର ପାର୍ଟି ତ ବଡ଼ ଘର ପାର୍ଟି ଯେଉଁ ଲୋକ କେବେ ଆସୁନଥିବ ମାନେ ବଡ଼ ବଡ଼ ଲୋକମାନଙ୍କର ଭି ଆଇ ପି ଭୋଜି ଯେଉଁ ହୋଇଥାଏ ସେମାନେ ସବୁ ନିମନ୍ତ୍ରଣ କାର୍ଡ଼ ଦିଅନ୍ତି ସେମାନେ ଜାଣନ୍ତି 100 ଲୋକ ଦେଲେ 50 ଲୋକ ଆସିବେ ସେ ଲୋକ ତ ବୁଝୁଛି ଏକ୍ସପିରିଏନ୍ସ କରୁଛି ବଡ଼ ବଡ଼ ଲୋକମାନେ ଆସନ୍ତି ହଠାତ୍ ଯଦି ନ ଆସିଲା ଲୋକ ଭାବିତେ ଏ ଲୋକ ଆସିବନି ତୁ ପହଞ୍ଚିଗଲା ତାହେଲେ ପଳାଇ ଆସିଲେ ଭାଇ ଆସିବ ଆସୁ ଆସୁ ବସେଇଦେବେ ବସୁ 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 ମୋତେ ବସେଇଦେଲେ ଭାଇ ତାପରେ ଆଉ ଜଣେ ବସିବ ଆଉ ଜଣେ ଗଲା ଭିତରେ ଗଲ ସେ ଲୋକଟା ଦେଖିଲା ସେ ଭିତରେ ଗଲା ଭିତରେ ତାହା ବି ଆଳ ଗଲା ସୁଗନ୍ଧ ଆସୁଛି ପୁରା ଲୋକମାନେ ଖାଉଛନ୍ତି ଆଉ ଲୋକ ନିଘା ନାହିଁ ତାର ସେ ବି ଖାଇବା ପାଇଁ ଯାଉଛି ଇଜିଏ ବି ସେ ପୁରା ଦେଖିଲା ଏବେ ପିଟିଥିଲି ବାହାର ପକେଇଥିଲି ଆଉ ଥରେ ପୁରା ଆସିଲା ଦୁର୍ଭାଗ୍ୟ ସେ କ'ଣ ହେଇଛି ସେ କୁକର ସବୁ ତିନିଟା ଦେଖିବ ଏଟା ଏକା ଭାଇ ସେ ବୁଲା ଇଏ କ'ଣ କଲା ଆଉ ଦେଖିଲା ଆଗ ମାଡ଼ ଦରକାର ସେ ଗରମ ପାଣି ଥିଲା ପୁରା ଗଡ଼ ଜଳ ଛାଡ଼ିଲା ସେ ଭଁ ଭଁ କରି ଟିକେ ବୁଲିଲା ତାପରେ ପଳେଇ ଆସିଲେ କ'ଣ ଆସିଗଲ ହଁ କ'ଣ ହେଲା ବସେଇଲେ ନା ଆରେ ବସେଇବା କଥା ନାହିଁ ପୁରା ଗରମ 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 ଇଏ ଆଉ କାହିଁ କହିବ ଗରମ ଏଟା ଗରମ ପୁରା ଗରମ ଗରମ ତୃତୀୟ କୁକୁରଟା ସେ ସହିପାରୁନି ଭାଇ ଜଣକୁ ଯାଉ ଯାଉ ବସେଇଲେ ଗରମ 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 କେତେବେଳେ ଯଦି କିଏ ଭଲ କିଏ କହିଲା
ଇଏ ବୁଝି ତ ପୁରା ତେଣୁ ସେ ବଡ଼ ଲୋକ ଟିକେ ଯିବ ତାକୁ କ'ଣ କରନ୍ତି ତାର ଦୌଡ଼ି ଆସନ୍ତି କହିଲେ ସାର୍ ଆପଣ ଆସିଛନ୍ତି ଏ ସକାଳୁ ରୋଷେଇ ହେଲା ଇଏ ଭଲ ଲାଗିବ ହଁ ବସନ୍ତୁ ମୁଁ ଆପଣ ଗରମ ଗରମ କରିକି ବସ ଗରମ ଗରମ ପୁରା ଗରମ କରି ଦିଆଗଲା ତୃତୀୟଟା ଗଲା ତୃତୀୟ ରହିପାରିଲାନି ପୁରା ଆଠ ମୋ ଭିତରେ ଚଲିଛି ପୁରା ଖାଇବା ପାଇଁ ଯାଉଛି ବୋଲି ଇଏ ଲୋକ ତା ମୁଣ୍ଡ ଗରମ ହେଇଯିବ ଯିଏ ଦେଖୁଛି ଦେଖିବା ପାଇଁ ତିନିଟା କୁକୁର ଗୋଟେ ଗରମ ଜଳ କୁକୁର ଦେଲାନି ତାକୁ ରକ୍ଷାରେ ଆଉ ସେ ଗୁଡ଼େଇଲା ସେ ଭିତରେ ତାକୁ ଧରିଦେଲେ ଗୁଡ଼େଇ ଗୁଡ଼େଇ ବୋଲି ସବୁ ଧରିଦେଲେ ବାଉଁଶରେ ବାନ୍ଧିଲା ଖୁଣ୍ଟରେ ବାନ୍ଧିଛୁ ସେ ବିଚରା ସେ ଦେଢ଼ ଘଣ୍ଟା ଦୁଇ ଘଣ୍ଟା ଖାଇକି ଅଛି କୁଣ୍ଡ ଲୋକ ଯାହା ସବୁ ଖାଇଲେ ସବୁ କଲେ ତା ଆତ୍ମୀୟ ସ୍ୱଜନ ସବୁ ବିଦାୟ ହେଉଛନ୍ତି ଇଏ ଖାଲି ଲାଳ ଦେଖିକି ଅଛି ସେଠି ପିଟି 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 ବାନ୍ଧିଛନ୍ତି ପୁରା ସେ ଭିତରେ ରାଉଣ୍ଡ ବାହାରିବ ରାସ୍ତା ନାହିଁ ନା ଭିତରେ ଖାଲି ଭାବ ପିଟିକି ରଖିଛନ୍ତି ସେ ଶେଷରେ କିଛି ଆରେ ଆଗେ ଛାଡ଼ିଦେ କାହିଁକି ବାଞ୍ଚୁଟାକୁ ଗଲାବେଳକୁ ଦୁଇ ଚାରି ପାହାଡ଼ ପକେଇ ଛାଡ଼ିଦେଲେ ଏଇ ଦୁଇଟା କୁକୁର ଅପେକ୍ଷା କରୁଛନ୍ତି ଭାଇ ଏତେ ସମୟ ଆସିଲାନି କ'ଣ ସାଙ୍ଗଟା କ'ଣ ଅସୁବିଧା ହେଲା କି ବିପରୀତ ପଡ଼ିଲାନି ଏତେ ଗଲା ସେ କାନ ଫାନ ଛାଡ଼ିକି ପୁରା ଡେରି ଯାଉଛୁ ମାଡ଼ କର କ'ଣ ହେଲା ତୁମେ କ'ଣ ବସେଇ ହେଲା ଯାଉଛ ନା ଗରମ ମିଳିଲା ଆରେ ବସିବା କଥା କ'ଣ ଗରମ କଥା ଆମେ ତ ଛାଡ଼ିତେ ଚାହିଁଛ ଛାଡ଼ିକି ଛାଡ଼ିତେ ଚାହିଁଛ ମାନେ କେମିତି ଯଦି ହଠାତ୍ କେବେ ନ ଆସେ ଲୋକ ସେ ବୁଝାଉଛି କେବେ ନ ଆସେ ଲୋକ କୌଣସି ବୁଝିବା ତ ଯାଆନ୍ତିନି ଯଦି ସେଇ ପ୍ରକାର କୌଣସି ସୁପର ଇଣ୍ଡିଆ ଭିତରେ ପହଞ୍ଚିବ ତାହେଲେ ଆତ୍ମୀୟ ସ୍ୱଜନ ସବୁ ପଳାସେ ସବୁ ଦୌଡ଼ି ପଳାସେ ଆରେ ଆରେ ଆପଣ ଆସିଛନ୍ତି ପସନ୍ଦ ପସନ୍ଦ ଆଜି ଆମେ ଛାଡ଼ିବୁନୁ ଆମେ ସମସ୍ତେ ଖାଇବୁ ଆପଣଙ୍କୁ ସବୁ ଦେଲେ ବରାବର ସମସ୍ତେ ଦେଇଛନ୍ତି ଆପଣ ବୋଲେ ମୋତେ କେହି ଛାଡ଼ିବାକୁ ଚାହିଁଲେ ମୋତେ ସମସ୍ତେ ଦେଇଛନ୍ତି ସବୁ କାଟେ ବସି ଦୃଷ୍ଟାନ୍ତ କିନ୍ତୁ ସିଦ୍ଧାନ୍ତ ଆ ଭିତରେ ରହସ୍ୟ ଅଛି କ'ଣ ଏ ସଂସାର ହେଉଛି ଭୋଜି ବାଡ଼ ବାଡ଼ ଭୋଜି ଯାଉ ସଂସାର ହେଉଛି ଭୋଜି ଭୋଜିର ପ୍ୟାଣ୍ଡାଲି ସାରା ସଂସାର ଏ କ'ଣ ବସ୍ତୁ ମିଳୁଛି ଶବ୍ଦ ସ୍ପର୍ଶ ରୂପ ରସଗନ୍ଧ ଆଇଟମ୍ ସବୁ ଚାଲିଛି ଆଇଟମ୍ ଏସବୁ ଆଖି ଦେଖୁଛି ରୂପ କାନ ଶୁଣୁଛି ସବୁ ଜିଭା ଟେଷ୍ଟ କରୁଛି ଚର୍ମ ସ୍ପର୍ଶ କରୁଛି ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ନାଶା ଆଘ୍ରଣ ଏ ପାଞ୍ଚଟା ବିଷୟ କହିଗଲା ଏ ବିଷୟଟା ହେଲା ସୁଖ ଏଥିରେ ଦୁଃଖ ଅଛି ଇନ୍ଦ୍ରିୟ ପାଞ୍ଚଟା ଅଛି ଏ ସଂସାରରେ ଏସବୁ ଆଇଟମ୍ ସବୁ ଏ ସଂସାର ବୁଝିବାକୁ ବୁଝିବାକୁ ଦେଖି ଗଲେ ନା ଦେଖି ସଂସାର ଦେଖିବ ପୁରା ବିଲ୍ଡିଂ ଘର ଦ୍ୱାର ସୁଯାତା ଯାହା କିଛି ଚାଲିଛି ପାଞ୍ଚଟା ପାଇଁ ଆଉ କିଛି ହେଇପାରେ ଏଇ ପାଞ୍ଚଟା ଯେତେ ଯାତ୍ରା ଫତ୍ରା ମନୁଷ୍ୟ ଯାହା ବି ସଂସାରରେ କ୍ରିୟାକଳାପ ଏଇ ପାଞ୍ଚଟା ସୁଖ ଆକୁ ପୁରା ଭୋଜି ଏ ଭିତରେ ଭୋଜି ଚାଲିଛି ଆକୁ ଗୋଟେ ପ୍ୟାଣ୍ଡେଲ ଦିଆଗଲା ସଂସାର ତିଆରି କରୁଛୁ ସାର୍ ହେଲେ ଆ ଭିତରକୁ ଯିବା ପାଇଁ ଗୋଟେ ରାସ୍ତା ଦରକାର ତ ହୋଲ୍ ଗୋଟେ ଦରକାର ଛିଦ୍ର ଗୋଟେ ଦରକାର ସେ ଛିଦ୍ରଟା ହେଉଛି କ'ଣ ଏ ସଂସାର ରୂପୀ ଭୋଜି ଭାବ ପ୍ୟାଣ୍ଡେଲ ଭିତରେ ପ୍ରବେଶ କରିବା ପାଇଁ ଗୋଟେ ମାତ୍ର ରାସ୍ତା ଅଛି ସେଇଟା ହେଉଛି ଆସକ୍ତି ଆଟାଚମେଣ୍ଟ ସେଇଟା ହେଉଛି ଆସକ୍ତି ଗୋଟେ ରାସ୍ତା ଥିଲା ହୋଲ୍ ଥିଲା ସେ ଭିତରେ ପ୍ରବେଶ ବୋଲିଗଲା ଗୋଟେ ଏଇ ସଂସାର ରୂପକ ଯେଉଁ ବୁଝିବାକୁ ଚାଲିଛି ଯେ ଶବ୍ଦ ସ୍ପର୍ଶ ରୂପ ସଗନ୍ଧ ରସ ହଙ୍ଗାମ ସବୁ ଚାଲିଛି ଜଗତରେ ଏ ଭିତରେ ପ୍ରବେଶ କରୁଛନ୍ତି ସେମାନେ ଯେଉଁମାନେ ଆସକ୍ତି ରୂପକ ଗର୍ତ୍ତ ହେଇଥିଲେ ଶୀଘ୍ର ଦୁଇ ପ୍ରବେଶ କରୁଛନ୍ତି କେତେଟା କୁକୁର ଆସିଥିଲେ ତିନିଟା କୁକୁର ତିନିଟା କୁକୁର ହେଉଛି ଆମେ ଜୀବ ତିନି ପ୍ରକାର ସାତ୍ତ୍ୱିକ ରାଜସିକ ରାମସିକ ତିନି ପ୍ରକାର ଜୀବ ଆମେ ସବୁ ବୁଢ଼ା କୁକୁର ସେ କୁକୁର ଜିନିଷ ବସେଇଲେ ଗରମ ମିଳିଲା ଛାଡ଼ି ଚାଲିଲା ଆମେ ବି ସେମିତି ଅନୁଭବ କରୁଛୁ ଜଗତରେ ଭଗବାନଙ୍କର ଏ ଯେଉଁ କୁହାଯାଇଛି ପ୍ରଲୋଭନ ମାୟା ଯେଉଁ ସଂସାର ଯେଉଁ କୁହାଯାଇଛି ନା ଏ ଭିତରେ ଆମେ ଏ ଭିତରେ ପ୍ରବେଶ କରୁଛେ ସେ ଆସକ୍ତି ରୂପ ଛିଦ୍ର ଦିଏ ଏଥିପାଇଁ ଆମେ କ'ଣ କରୁଛେ ସାତ୍ତ୍ୱିକ ଜୀବ ସେମାନଙ୍କୁ କହିଲା ଯେଉଁମାନେ ପ୍ରଥମ କୁକୁର ଯାଉ ସେମାନେ କ'ଣ କରନ୍ତି ସଂସାରକୁ ଭଲ ପାଇଁ ଭିତରେ ଆସକ୍ତି ପ୍ରବେଶ କରନ୍ତି ପ୍ରବେଶ କରନ୍ତି କିଛି ଦିନ ରୁହନ୍ତି ସେମାନେ ବିଭିନ୍ନ ପ୍ରକାର ଆଡ଼ମ୍ବର କରନ୍ତି ବିଭିନ୍ନ ପ୍ରକାର ପ୍ରତିଷ୍ଠା ପାଇଁ ସବୁ କରନ୍ତି ଯାହା ବି ସବୁ କିଛି ବିଭିନ୍ନ ପ୍ରକାର ବ୍ୟବସ୍ଥା କରନ୍ତି ସେମାନେ ସାତ୍ତ୍ୱିକ ଜୀବ ରାଶି ଜୀବ ଯେଉଁମାନେ ବିଶେଷ କରି ଗରମ ସଜାଗ ମିଳିଲା ଗରମ ସେକ ମିଳିଲା ନା ଯେଉଁମାନେ ଧକ୍କା ଖାଆନ୍ତି
चोट खा गर्म सेक बाजला प्राय संसार 90% लोग धोखा करते 99% जब प्रीति करते से धक्का दो संसार है जब प्रीति करे से धक्का दो जब पुकार करे से कुटक मारिस दो संसार का गरम से को माने से पूरा खा जाए समस्त गरम से को खा जाए जगत वासी समस्त किछ ना किछ आमे काहे दास गोस्वामी कहले तुलसीदास कहले धन्य कलियुगी ते चमासा दुख लागे और हासी कलिजुग धन्य कले दुख लाउछ हसुई लाउछ सच्चा कहे तो मार लाठी झूठा जगत खुला दूध गली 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 पीले सोया बैठल बिका जब सत्य कहो लाठी कहो मिथ्या जब कहो पूरा जगत जय जयकार बता जिनते मिथ्यावासी पाखंडी जते एमान को जय जयकार पाए संसार सिद्धांत कथा कहो सत्य कथा कहो लाठी कहो क्षीर बिकुचंद को मान दूध बिकुचंद दूध गली गली पीले दूध बिचारा दूध बिके बली बली टेन टेन साइकिल पर बिको सुरा बैठल बेका मगज युक्त पार पर गंद लोग को दोगे से टेस्ट बार से कुछ हो जाओ चीज से बेसी यही हो चीज जगत है ये तो बैंक ये नियम हो चीज साधु को पकड़े चोर छोड़े चोर को छाड़ दे साधु को धरे कि संसार नीति ही प्रकार सिपन तुलसीदास कवि चंदी कुछ देख धन्य तमाशा दुख लगे परिजुग तमाशा देख दुख लगे हस भी लगे देखिए कहीं लोक मैंने कौन कह गया दुखे कुर्ता पाले बछड़ा रहे भोका सला सली को उत्तम खिलाए बापा रहे पिताजी रहे भोका रुखा पिताजी खाए रुखा गाय को पालन करे छाड़ दे रास्ते रे बोलियो कुकुर टावर आजकल तो स्टार्ट सोसाइटी दिन लगा रहा बच्चा का कुकुर तो सिसे ते हाई हाई पे लोगों से समाज की भी है राष्ट्र जो सब है समाज उस काटा जाम को डाल दे कुछ है यार बड़े बड़े ग्रह हम डाल सिसे हम आज ब्रांड का बोल डाल चाहे जो जब ऐसे उठी वो तब हम चल जाए आप तो स्टाइल पर धोरी रास्ते चल दे गुजबानी कुकुर टावर चलो जिसे इतना भाव जुड़े इमेज मार देगा तो सोसाइटी कुकोटा झड़ा परिसर को दो नहीं गई बड़ा बड़ा लोग भगवान को था ये गाड़ी के लिए किस्ती हो गई हम देखो टाइम कि नियम है लोग कौन करो कि पर मेंटल देखो भाव से लड़के स्टार्टर्स हो भाव ना देखो करो किसी बात को सोचा ले इतने को देख गई गाय के छाड़ दे कुत्ता पाल ले बछड़ा ले बाछड़े की देखिए सला सली को उत्तम खाएंगे अरे लिगा लड़का जाए ना सला सली बापा बूढ़ा है ओल्ड ओल्ड बाबा तुम बोल बोल काम पर बस बस ये तक उसे क्रश कर दे धन्य कलयुग के तेरे तमास था सिद्धि की में कौन कोई सिद्धि गृह पत्नी प्रीति ना पाए प्रीति पराय दासी घर अधांगी घर पत्नी प्रीति करे नहीं पराय पति दासी प्रति प्रीति हो ये हो चीज संसार धर्म धन्य कलयुग के तेरे तमास और दुख लगे और दासी सिद्धांत होता है कुछ कड़क इतमें यह गरम से कहा गरम संसार समर्थन धक्का कर तृतीय जीव हो जब गला आम मानी ये कौन छाड़ते तृतीय जीव कौन गला आम छाड़ ना तार आम छाड़ पारने संसार पड़ी हो छाड़े मत छाड़ पारे आम परंपरा भीतर घाटे ये चक्र उधार हवा के संसार भितर सात्विक व्यास सत्य प्राणी हो रजगुण प्राणी हो तम गुण मायर तीन टा अस्त्र सत्य गोटे रज गोटे तम ये तीन फाश भाई आम बांधी तथा बंधन पाला जड़े लुहा शिखुरी बांधे बंधन जड़े सुना शिखुरी बांधे बंधन बंधन ना सत्य गुण कल भी संसार भी कल रजगुण कल भी रजगुण राशि कर्म कल तामसिक कर्म तामसिक कर्म ताकू कहला जो विवच्छ हिंसा पारायण कर्म राशि कर्म ताकू कहला अहंकार दम दर्प वस्त कर्म प्रतिष्ठा पाए सत्य कर्म ताकू कहला पुण्य कर्म जहाँ भी करते चक संसार रूप में रहेगा एकमात्र संसार उधर रास्ता हो
ଭଗବାନଙ୍କ ସ୍ମରଣ ଆଉ କୌଣସି ମାଧ୍ୟମ ଆଉ କୌଣସି ମାଧ୍ୟମ ଯିଏ ଜଗତକୁ ତିଆରି କରିଛନ୍ତି, ଯିଏ ଯାହାଙ୍କ ଇଚ୍ଛାରେ ଜଗତ ପରିଚାଳିତ ହେଉଛି, ଯିଏ ଆମ ଭିତରେ ବି ଅଛନ୍ତି, ସମସ୍ତେ ଭିତରେ ଯିଏ ଅଛନ୍ତି, ପ୍ରତି ଅଣପରିମାଣ ଯାହାର ସତ୍ତା ବିଦ୍ୟମାନ ରହିଛି, ତାଙ୍କରି ପ୍ରତି ଶରଣାଗତା ଦରକାର, ତାଙ୍କ ପ୍ରତି ଭରସା ରଖିବା ଦରକାର। ତାଙ୍କରି ପ୍ରତି ଯେଉଁମାନେ ଶରଣାଗତ ହୁଅନ୍ତି, ତାଙ୍କରି ଚିନ୍ତନ କରନ୍ତି, ଅନ୍ତର ଭିତରେ ଦେଖିବାକୁ ଚେଷ୍ଟା କରନ୍ତି, ବାହାର ଭିତରେ ଦେଖିବା ପାଇଁ ଚେଷ୍ଟା କରନ୍ତି, ପ୍ରୟାସ କରନ୍ତି, ପ୍ରୟତ୍ନ କରନ୍ତି, ସେମାନଙ୍କର ଜୀବନର ଶୈଳୀ ପରିପାଟି ଗତି ଅଲଗା ହୋଇଯାଏ। ବାକି ଯେତେ ସବୁ ଅଛନ୍ତି ସମସ୍ତେ, ଯେତେ ସମାଜରେ ଆମେ ଯେଉଁ ସ୍ଥିତିରେ ପହଞ୍ଚିଲେ ମଧ୍ୟ ଦୁଃଖ କ୍ଲେଶ ତାପ ଆମକୁ ଛାଡ଼ିଯିବ। ବୁଢ଼ା ହେବାଟା ପକ୍କା, ବାର୍ଦ୍ଧକ୍ୟ ହେବାଟା ସିଓର, ବେଡ଼େଡ଼ ହେବାଟା ଅନିବାର୍ଯ୍ୟ। ଏସବୁ ଦୁଃଖ ରହିଛି, ସମସ୍ତେ ଆସିବ, କିନ୍ତୁ ଭଗବାନଙ୍କ ଶରଣାଗତ ହେବା ସେ ଦୁଃଖଟା ସ୍ପର୍ଶ କରିବ, ମନୁଷ୍ୟ ସମୟ କାଟିବନି। କେମିତି କାଟିବେ ପ୍ରଶ୍ନ କରିବେ, ଯେଉଁମାନେ ଭଜନ କରିବେ ବୁଢ଼ା ପଚାରି କହିବେ, ସେ ଭିତରେ ଅଲଗା ଶକ୍ତି ଆସିବ। ଭଗବାନଙ୍କର ନାମର ଯେଉଁ ମହିମା, ଭଗବତ କୀର୍ତ୍ତନର ଯେଉଁ ମହିମା, ଭଗବତ ଚିନ୍ତାର ଯେଉଁ ମହିମା, ତାଦ୍ୱାରା କାଳ ହାର ମାନେ କରା ଭଗବତ ଧାମରେ କାଳର ଗତି ନାହିଁ। ଭଗବାନ ଭଗବାନଙ୍କ ନାମ, ତାଙ୍କର ବିଗ୍ରହ, ତାଙ୍କର ସ୍ୱରୂପ, ତାଙ୍କର ପରିକର, ତାଙ୍କର ଧାମ ସବୁ ଅଭିନ୍ନ ପାଗଲ। ଏଥିପାଇଁ ଯେକୌଣସି ଗୋଟେ ଅଙ୍ଗଠିତ ଆମେ ଜୀବନରେ ଗଣ୍ଠି ପୋତି ଧରିବା ମୂର୍ଖ ଗଣ୍ଠି ବୋଲା, ସେ ଆମକୁ ରକ୍ଷା କରିବ। ଆମେ ସେସବୁ ଯଦି ପରମାର୍ଥ ବସ୍ତ୍ର ବାଦ ଦେଇକି ଯଦି ଆମେ ବାହାରେ ବାହାରେ ଘୁରିବା, ତାହେଲେ ଧକ୍କା ଖାଇବା, ସମସ୍ତେ ଧକ୍କା ଖାଉଛେ ଖାଇବା ମଧ୍ୟ। ଏଥି ବୁଦ୍ଧିମାନ ତାକୁ କହିଲା ଟିକେ ଅନ୍ତର୍ମୁଖୀ ହେବା ଦରକାର, ଟିକେ ଡିପ୍ ଯିବା ଦରକାର। ବୁଢ଼ିଲେ ପାଇବା ଯୋଗ ଯୋଗରେ କ'ଣ ବାସ୍ତବିକ ମାନେ ହାଲକା ବାସିବ ନା, ଲଜିକ ହେଉଛି ହାଲକା ହେଲେ ବାସିବ, ଲେଖିବ ଡୁବିବା ହେଲା ଅନ୍ତର୍ମୁଖୀ ହେବା ଦରକାର। ଆମର ବୁଦ୍ଧି ଆମର ବୌଦ୍ଧିକ ବିକାଶ ବାହାରେ ହେଉଛି ନା, ତାକୁ ଅନ୍ତର୍ମୁଖୀ କରେ। ଏଇ ହେଉଛି ସତ୍ସଙ୍ଗର ପ୍ରଭାବ, ଟିକେ ଆତ୍ମଚିନ୍ତନ କରିବାକୁ ସୁଯୋଗ ମିଳେ ମଙ୍ଗଳ କରିବା ପାଇଁ। ଏଥିପାଇଁ ଆଜି ଯଦି ପଣ୍ଡାବାବୁଙ୍କର ଘରେ ଯେଉଁ କାର୍ଯ୍ୟ ହେଉଛି, ଆଦ୍ୱାରା ବାସ୍ତବ ତାଙ୍କର ନିଜର ତ କଲ୍ୟାଣ ଯାହା ହେଉ ଅବସ୍ଥା ଭାବେ ସୁନିଶ୍ଚିତ, କିନ୍ତୁ ଆଦ୍ୱାରା ସମସ୍ତଙ୍କର କଲ୍ୟାଣ ହୋଇଥାଏ। ଭଗବତ ନାମରେ ଏତେ ମାନିବା, ଯେ କୀର୍ତ୍ତନ ଯେଉଁ କଲେ ଯାହା ବି କରୁଛେ, ତାର ଏମିତି ଶକ୍ତି ଅଛି, ଯେତେ ଦୂର ଯାଏ ଭଗବତ ନାମ ତାର ସମସ୍ତେ ଅନୁପ୍ରାଣିତ ହୁଅନ୍ତି। ସେଠି ପଶୁ ପକ୍ଷୀ କୀଟ ପତଙ୍ଗ ତରୁଣୀ ଲତା ଗୁଳ୍ମ, କାହିଁକିନା ଭଗବତ ନାମ ଭଗବାନଙ୍କର ଅପ୍ରାକୃତ ଜଗତର ଅଲୌକିକ, ଭଗବତ ନାମ ହେଲା ଅପ୍ରାକୃତ ନାମ, ପ୍ରାକୃତ ଶବ୍ଦ ନୁହେଁ। ଅକ୍ଷରତା ଆମେ କହୁଛେ ରାଧା ବା କୃଷ୍ଣ ରାମ, ଅକ୍ଷରତା ଆମର ଆଲଫାବେଟ ଅକ୍ଷର, କିନ୍ତୁ ନାମ ହେଉଛି ଭଗବାନଙ୍କ ନାମ। ଏଥିପାଇଁ ସେ ଅପ୍ରାକୃତ ହେଇଛି, ସେ ନାମ ଯଦି ଉଚ୍ଚାରଣ ହେଉଛି ସେ ନଷ୍ଟ ହେବନି, ଜଗତର ଶବ୍ଦ ନଷ୍ଟ ହେଇଯାଇପାରେ, କିନ୍ତୁ ଭଗବତ ଶବ୍ଦ କେବେ ନଷ୍ଟ ହେବ। ଯିଏ ଯେତିକି ନାମ କହୁଥିବ, ଯିଏ କୀର୍ତ୍ତନ କରୁଥିବ, ତାର କେବେ ଅସୁବିଧା ହେବ, କାରଣ ଶାସ୍ତ୍ରରେ ସେ କଥା ହିଁ ବର୍ଣ୍ଣନା କରାଯାଇଛି। କାହିଁକିନା କହିଲେ ଏଥିରୁ ଉଦାହରଣ ଏକମାତ୍ର ରାସ୍ତା ହେଉଛି ଏ ସଂସାର, ଯେଉଁଠି ସାଗର, ଏ ସଂସାର ସାଗର ଏକମାତ୍ର ନୌକା ହେଉଛି ଭଗବାନଙ୍କ କଥା। ଏଥି ଭାଗବତରେ ବର୍ଣ୍ଣନା କରାଯାଇଛି, କହିଛି ନୈନମ୍ ପ୍ଲବ ଭଗବତ ଉତ୍ତମ ଶ୍ଳୋକସ୍ୟ, ନୈନମ୍ ପ୍ଲବ ଭଗବତ ଉତ୍ତମ ଶ୍ଳୋକସ୍ୟ, କହିଛି ନୈନମ୍ ପ୍ଲବ ମାନେ ଯେ ସଂସାର, ଉତ୍ତମ ଶ୍ଳୋକ ଯେ ଭଗବାନଙ୍କର କଥା ଛଡ଼ା କଥା ରସ ବିଷେ ବଣେନ, କଥା ରସ ଭଗବାନଙ୍କର କଥାର ଯେ ରସ ଅଛି ନା, ସେ ଭଗବତ କଥା ଯଦି ଶୁଣିବା, ଠାକୁରଜୀଙ୍କ ନାମ ରୂପ ଗୁଣଲୀଳା କଥା ଏଇସବୁ ଶୁଣିଲେ ହିଁ, ଏ କଥା ହିଁ ହେଉଛି ଭଗବାନଙ୍କ କଥା, ହେଉଛି ନୌକା ସ୍ପର୍ଶ ନ ଏବଂ ଭଗଲ ପ୍ରଭ ଭଗବତ ଉତ୍ତମ ଶ୍ଳୋକ ସେ କଥା ରସ ବିଷେ ବଣେ, ଭଗବାନଙ୍କର ଉତ୍ତମ ଶ୍ଳୋକ ସେ ଭଗବାନଙ୍କର ଲୀଳା କଥା, ଭଗବାନଙ୍କର କଥା ହେଉଛି ଏକମାତ୍ର ନୌକା, ସେ ନୌକା ଯଦି ଆମେ ବସିବା ତାହେଲେ ସଂସାର ରୂପୀ ସାଗର ଉତ୍ତି ନେଇଯିବା। ଯଦି ଶାସ୍ତ୍ରରେ ବର୍ଣ୍ଣନା କରାଗଲା ସଂସାର ଅତି ଦୁଷ୍କର, ଏ ସଂସାର ହେଉଛି ଦୁଷ୍କର ଅଲଙ୍ଘନୀୟ, ଆକୁ ପାରିବା ବଡ଼ କଷ୍ଟ, କିନ୍ତୁ ଏ ଦୁଷ୍କର ସଂସାର ବି ପାରି ହୋଇପାରିବା ଭଗବତ କଥା ରୂପ ନାମରେ ଯଦି ବସିପାରିବା, ଆଉ ଭଗବତ କଥା ରୂପ ନାମର ସୁଲଭ କେଉଁଠି ମିଳୁଛି, ସତ୍ସଙ୍ଗ ମିଳେ। ଏଥିପାଇଁ ସତ୍ସଙ୍ଗ ଏଥିପାଇଁ କରାଯାଏ, ଆମ ଜୀବନକୁ ଯାହା ବି ତ କର୍ମ କରୁଛେ, ପ୍ରାକ୍ତନ କର୍ମର ପରିଚାଳନା ଭୋଗିବା, କିନ୍ତୁ ଉଦ୍ଧାର ହେବା ପାଇଁ ଇଏ ଗୋଟେ ମାର୍ଗ, ଇଏ ଗୋଟେ ରାସ୍ତା ଗୋଟେ। ଏଥିପାଇଁ ସତ୍ସଙ୍ଗ ରୂପୀ ନୌକାରେ ସବୁବେଳେ ବସିବା ଦରକାର, ଯେଉଁଠି ସତ୍ସଙ୍ଗ ବସିକି ପହଞ୍ଚିବା ଦରକାର, ଯାହା ବି ଶୁଣିଛି ତାକୁ ମନରେ ରଖିବା ଦରକାର। କଳିଯୁଗରେ ଏକମାତ୍ର ଭଗବତ ନାମ ଭଗବତ କୀର୍ତ୍ତନ ଦରକାର, ଆଉ କିଛି ନାହିଁ। ଯେତେ ସବୁ ଅଛି
ମାର୍ଗ ରଖାଯାଇଛି, ଯୋଗ ପ୍ରାଣାୟାମ ନିନିଧ୍ୟାସନ ସମ୍ପର୍କିତ ସମାଧିଠୁ ଆରମ୍ଭ କରି ଦାନ ବ୍ରତ ତୀର୍ଥ ଯେତେ କର୍ମ ଯାହା କି ଶାସ୍ତ୍ର ରଖାଯାଇଛି ସର୍ବୋତ୍କୃଷ୍ଟ ଭଗବାନଙ୍କ ନାମ ଗୁରୁତ୍ୱ ଦିଆଯାଇଛି। ସବୁ ଶାସ୍ତ୍ର ସ୍ତ୍ରୀ ଛୋଟ ସିଦ୍ଧାନ୍ତ ଭଗବାନଙ୍କ ନାମର ଏତେ ଶକ୍ତି ରହିଛି ଜଗତରେ, ତାକୁ ଯିଏ ବି ହଉ ଏକ୍ସ ୱାଇ ଜେଡ୍ ଯେଉଁ ଭାବରେ ହଉ ଯେକୌଣସି କର୍ମ କରୁ, ଖାଇବା ସମୟରେ, ଶୋଇବା ସମୟରେ, ଉଠିବା ସମୟରେ, ଯେଉଁ ସମୟରେ ଭଗବତ ନାମ କଲେ ହିଁ ତା'ର ଦେଖିବେ ଧୀରେ ଧୀରେ କଲ୍ୟାଣ ହେଇଯିବ, ତା'ର ବୁଦ୍ଧିର ବିକାଶ ହେବ, ପ୍ରତିପନ୍ନ ମଧ୍ୟ ହେବ, ସବୁକିଛି ତା'ର ଶରୀର ବି ନିରୋଗୀ ହେବ, ସବୁକିଛି ଠିକ୍ ହେବ ତା'ର ଧୀରେ। ଥରେ ଜଣେ ଗୋଟେ ବୃଦ୍ଧ ମହାତ୍ମା ଥିଲେ, ତାଙ୍କର ଚାରିଜଣ ଚାରିଟା ପୁଅ ବାପା ଅଛନ୍ତି। ଚାରି ପୁଅ ବାପାଙ୍କ କଥା ମାନ, ବାପାଙ୍କ ପ୍ରତି ଅନୁରାଗ ଥିଲା। ସେ ବାପା ଦେଖିଲେ ମୋର କେତେ ଦିନ ବଞ୍ଚିବି, ସମ୍ପତ୍ତି ବହୁତ ଥିଲା, ଅଥବା ସେ ସମ୍ପତ୍ତି ମାରିକି ସେମାନେ ବହୁତ ସମ୍ପତ୍ତି, କିନ୍ତୁ ବାପା ମୋର ଚିନ୍ତା ଆସିଲା ମୁଁ ତ ମରିଛି, ମରିଗଲେ ଏମାନେ ସେ ସମ୍ପତ୍ତି ରକ୍ଷା କରିବେ କି ନାହିଁ ଟିକେ ପରୀକ୍ଷା କରିବା। ପ୍ରତ୍ୟେକ ବାପା ଆଡ଼େ ଚିନ୍ତା କରନ୍ତି ନା, ପ୍ରତ୍ୟେକ ପିତାମାତାର ମନରେ ଚିନ୍ତା ଆସେ ବନ୍ଧ ହେଇଗଲା ପରେ କୋଡ଼ା ହାତରେ ଦାୟିତ୍ୱ ଦେଇକି ଯିବି ଯେ କଳାହାଙ୍ଗାଡ଼ି ଯଦି ଦୂରେଇ ଦେବ ସମ୍ପତ୍ତି, ସେଥିପାଇଁ ସେ ବାପା ବି ପରୀକ୍ଷା କରିବାକୁ ଯାଏ। ଥରେ ଚାରି ପୁଅକୁ ଡାକିଲେ, ଚାରି ପୁଅ ଆସିଲେ ଦେଖିଲେ ଦେଖ ଏସବୁ ସମ୍ପତ୍ତି ସବୁ ତୁମରି ମାନଙ୍କର, ମାଆକୁ ବର୍ତ୍ତମାନ ଚାରି ପାଖ ପର୍ବ ଅଛି ତୁମକୁ ଦେଉଛି, ନିଅ ତୁମେ ଯଦି ମୋର କଥା ମୁତାବକ ତାକୁ ପାଳନ କର ତାହେଲେ ମୁଁ ଶାନ୍ତିରେ ଜଗତକୁ ବିଦାୟ ହେଇପାରେ ନା, କ'ଣ କରିବା କହୁନା। ତୁମେ ସମାନ ଭାବ କରେ ଚାରି ପୁଅ ତୁମେ ନିଅ ସମ୍ପତ୍ତି, ବର୍ଷେ ପରେ ମୋ ପାଖକୁ ଆସ, ବର୍ଷେ ପରେ ଆସିଲା ପରେ ମୁଁ ଦେଖିବାକୁ ଚାହୁଁଛି ବାସ୍ତବ ତୁମେ ସମ୍ପତ୍ତିର ତଦାରଖ କରିସାରି ନାହିଁ। ସମସ୍ତେ ନେଇଗଲେ, ବର୍ଷେ ପରେ ଆଉଥରେ ଆସେ, ବଡ଼କୁ ଆସିଲା, ବାପାଙ୍କୁ ପ୍ରଣାମ କଲ, ଆସିଗଲ କୋକା ବଙ୍ଗାଳୀ କୋକା ହଁ ଆସିଗଲ। ଆଚ୍ଛା କ'ଣ କରୁଛ? ସେ କହିଲେ ପିତା ଶ୍ରୀ ଆପଣଙ୍କ ଆଶୀର୍ବାଦର ମୁଁ ତ ସମ୍ପତ୍ତି ବୁଡ଼େଇନି, କିନ୍ତୁ ଆପଣଙ୍କ କୃପାରେ ସମ୍ପତ୍ତି ପୁରା ଚାରିଗୁଣ ବୁଡ଼ିଯାଇଛି, ମାନେ ତିନି ଚାରିଗୁଣ ବୁଡ଼ିଗଲା, ଚାରିଗୁଣ ତିନି ଗୁଣ, ତିନି ଗୁଣ ବୁଡ଼ିଗଲା, ତିନି ଗୁଣ ତାର ତ ସମ୍ପତ୍ତି ସମ୍ପତ୍ତି ଅଛି, ମୂଳଧନ ଅଛି, ତା ସହିତ ତାର ତ୍ରିଗୁଣ, ତାର ତ ଚାରିଗୁଣ ହେଇଗଲା। କହିଲେ ବା ତୁ ଯୋଗ୍ୟ କୁହ, ଯାହା ହେଉ ଆଶୀର୍ବାଦ କରୁଛୁ, ତୁ ଭଲ ହେବ, ବଡ଼ କୋ ବିଦାୟ ନେଲେ ଠିକ ଅଛି। ତାପରେ ସେକେଣ୍ଡ ମଝି ଆସିଲା, ବାପାଙ୍କୁ ପ୍ରଣାମ କଲେ, ବାପା ମୁଁ ଅବଶ୍ୟ ବଡ଼ ଭାଇଙ୍କ ଭଳିଆ ସମ୍ପତ୍ତିକୁ ଏତେ ବୃଦ୍ଧି କରିପାରିନି, ମୁଁ ବି ଡୁବେଇନି, କିନ୍ତୁ ମୁଁ ଦୁଇ ଗୁଣ ବୃଦ୍ଧି କରିଛି, ଦୁଇ ଗୁଣ ମାନେ ଦୁଇ ଗୁଣ ହେଇଛି, ମୂଳଧନଟା ତିନି ଗୁଣ ହେଇଗଲା। କହିଲେ ଯାହା ହଉ ତୁ ପୁରା ସେତେ ନକଲ ମଧ୍ୟ ମନ୍ଦ କିଛି ନାହିଁ, ସମ୍ପତ୍ତି ରଖିବା ଯା ଡବଲ ବି କରିଛୁ, ତୁ ଡବଲ ହେଇଗଲା, ଆଶୀର୍ବାଦ ତୁମେ ଭଲ ରହିବ। ଥାର୍ଡ଼ ପୁତ୍ର ଆସିଲା, ସେ ଟିକେ ମନ ଟିକେ ଦୁଃଖ କରି ଆସିଛି, ପିତାଶ୍ରୀ ମୁଁ ତ ଏମାନଙ୍କ ସହିତ ସମକକ୍ଷ ହେଇପାରିଲିନି, କିନ୍ତୁ ମୁଁ ଆପଣଙ୍କର ଆଦର୍ଶକୁ ରକ୍ଷା କରିଛି, ଆପଣ ସମ୍ପତ୍ତି ଡୁବେଇନି, ଖାଲି ଡବଲ କରିଛି। ଏ ଆଉ ଗୋଟିଏ ଭାବ ବଢ଼ିଛି, ଯେତିକି ଦେଇଥିଲା ସେତିକି କରିଛି, ଏ କହିଲେ ବିଶେଷ ମନ୍ଦ ନାହିଁ, ତାର ସମ୍ପତ୍ତିରେ ନଷ୍ଟ ହେଇନି ନା, ରକ୍ଷା କରିଛୁ, ତୋର ବି କଲ୍ୟାଣ ହେବ, ଯା ଶେଷ କୋଡ଼ା ଡାକିବାକୁ ଆସିଲା। ତାର ସବୁ ଦୁବଳା ପତଳା ହେଇଯାଇଛି, ଶରୀରଟା ପୁରା ଗାଲ ପୁରା ପଶି ଯାଇଛି, ଆଖି ପୁରା ପୋଡ଼ ପଶି ଯାଇଛି, ଦେହରେ ଯିଏ ଲକ୍ଷ୍ମୀ ଛଡ଼ା ଭଳିଆ ଦେଖାଯାଉଛି, ସେ ମୁଣ୍ଡ କୁତୁକୁତି ଆସିଲା, କାନ୍ଦି କାନ୍ଦି କଥା କହିପାରୁ, ବାପା ମୁଣ୍ଡ ଟିକେ ଦୟା ଆସିଲା, କ'ଣ ହେଇଛି କୁହ, ମୁଁ ବଢ଼େଇ ତ ପାରିଲିନି କିନ୍ତୁ ଡୁବେଇ ଦେବି ସମ୍ପତ୍ତି, ମୋର ସେ ସାମର୍ଥ୍ୟ ନାହିଁ, ଆପଣଙ୍କ କୃପାର ପାତ୍ର କୁହ ବା କୁହ ହେବେ ମୋ ଯୋଗ୍ୟ, ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଏହା ହେଲାନି, ମୁଁ ସମ୍ପତ୍ତି ବଢ଼ିପାରିଲିନି, ପୁରା ଡୁବିଗଲି, ପୁରା ଏବେ ଖାଇବି କ'ଣ ରୋଇବି କେଉଁଠି, ମୋର ଚିନ୍ତା ହେବ, ମରିଯିବା ପାଇଁ ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହେଉଛି। ବାପାର ମନ ଟିକେ ଦରଦ ଆସିଲା, ବାପା ବିଚାର କଲେ ଗୋଟେ ସନ୍ତାନଟା ତ କ'ଣ କରିବା, ଜନ୍ମ କରିଛି, କହିଲା ସେ ଠିକ୍ ଅଛି, ତୁ ଚିନ୍ତା କରେ ନା, ମୁଁ ଅଛି ନା, ମୁଁ ତ ମରିବୁ ନା, ମରିଲା ପରେ କ'ଣ ହେଇଥିଲା, ମୁଁ ଅଛି ଆମେ ବ୍ୟବସ୍ଥା କରିବି, ବଡ଼ ପକେଇଲା ଅଛି, ବଡ଼ ସିନ୍ଦୁକଟା ନେଇ ଆସିଲି, ବଡ଼ ସିନ୍ଦୁକ ଆସିଲା, ହୋଲ୍ ସେଲ୍ ଖୋଲାଗଲା, ତା ଭିତରେ ଗୋଟେ ଛୋଟ ଟ୍ରଙ୍କ ଥିଲା, ଛୋଟ ଟ୍ରଙ୍କଟା କାଢ଼, ଛୋଟ ଟ୍ରଙ୍କ କାଢ଼, ସେଇଟା ବି ଖୋଲ ଖୋଲିଲା, ତା ଭିତରେ ଗୋଟେ ଅଛି ଗୋଟେ
ଛୋଟିଆ ଟିଫିନ୍ ବେଳେ ବା ପୁରୁଆ ବେଳେ ସେଇଟା ଖୋଲ, ସେଥିରେ ଗୋଟେ ଷ୍ଟୋନ୍ ଥିଲା ପଥର ଗୋଟେ ଚିକ୍ ଚିକ୍, ସେଇଟାକୁ ଧରିଲା ମାଲ କହିଲା ଏଇଟା ଛୋଟ ପୁଅ ବାପା କହୁଥିଲେ ଏଇଟା ବାପା ଏଇଟା କ'ଣ, ଆରେ ଏଇଟା ହେଉଛି ମଣି ଆର୍ ନାଁ ହେଉଛି ଚିନ୍ତା ମଣି, ଚିନ୍ତା ମଣି ନାମ କ'ଣ ଜାଣିଲା ନା କ'ଣ ବାପା, ଆକୁ ଧରିବ ଯାହା ଚିନ୍ତା କଲେ ତାହା ହେଇଯିବ, ଯାହା ଚିନ୍ତା କଲେ ତାହା ହେଇଯିବ ମିଛ ତୋର ତ ସମର୍ଥ ଆଉ ତା ସାମର୍ଥ୍ୟ କିଛି ନାହିଁ, ତୁ ତ କିଛି କରିପାରିଲୁନି, ତୋ ଦ୍ୱାରା କିଛି ହେଇପାରିଲାନି, କାରଣ ତୋର ସେ ଯୋଗ୍ୟତା ନାହିଁ, କୌଣସି ପୂର୍ବ କର୍ମର ବିପା ହୁଅ ଯାହା ବି ହୁଅ ତୁ ଅସମର୍ଥ, ଏ ମନଟା ଉଧରେ ସେଥିରୁ ତିନି ପୂଜା ପଳାଇଆସିଲେ ବାପା ଆପଣ ଠିକ ଆପଣ ପିତା ହିସାବରେ ଠିକ ଭାଗ ବାଣ୍ଟିବା କଥା, ଆପଣ ନିରପେକ୍ଷ ହେବା କଥା, ପକ୍ଷପାତି କରୁଛନ୍ତି ନା, ଆମେ କ'ଣ କ'ଣ ଅପରାଧ କଲୁ କହୁନାହାନ୍ତୁ, କ'ଣ ଭୁଲ ଥିଲା ଆମେ ସେବା କରୁନା ଆପଣ, ତେଣୁ ଆମରି ଭାଗ ଭାଗ ଅଛି, ସେଇ ମଣିର ଚାରି ଭାଗ ଗୋଟେ ଟୁକୁଡ଼ା କରୁଛେ ଆମକୁ ଟିକେ ଦେଇଦେବେ ପିସ୍ ପିସ୍ ଗୋଟେ କହିଲେ, ନାଇଁ ନାଇଁ ଶୁଣ ତମେ ସମର୍ଥବାନ ତୁମେ କରୁଛ, ତମର କିଛି କରିନି, ତମର ସବୁ ଆଶୀର୍ବାଦ କରୁଛି, ମୋର ଭୁଲି ଭୁଲି ଆଶୀର୍ବାଦ ଅଛି, ତମର କିଛି ଅସୁବିଧା ହେଉନି, ତମେ ନିଜେ ନିଜେ ସ୍ଥିତିରେ ରୁହ, କାହିଁକି ଜିଜ୍ଞେସ ହେଉଛୁ ଗୋଟେ ଅସହିଷ୍ଟ ହେଉଛୁ ସାନ ଏଇଟା, ସେ କିଛି ଜାଣିନି କିଛି କରିପାରୁନି, ତାହେଲେ ତାକୁ ସୁଯୋଗ ଦେବା ଦରକାର ନା, ତାର ଅସମର୍ଥ ତାର ଶରୀର ଦେଖୁଛି ରୋଗାକ୍ରାନ୍ତ କି ପ୍ରକାର ତାର ଦେଖ ସଂସ୍କାର ଅଭାବ କିଛି ସେ କରିପାରୁନି, ସେଥିପାଇଁ ତା ପ୍ରତି ବସ୍ତୁ ରଖିଛି, ତମେ ଏତେ ଅସହିଷ୍ଟ ରୁହ ତମେ ସମର୍ଥ ବାପା କଥା ରାଜି କଥା ସରିଲ, କିନ୍ତୁ ତା ରହସ୍ୟ ହେଉଛି ସିଦ୍ଧାନ୍ତ ହେଉଛି ବାବା ସହିତ କି ଗପ କହିବେ ନା, ଗପ ଭିତରେ ଶିକ୍ଷା ଏ କ'ଣ ଅଜା ଅଜା ମାନେ ବୁଢ଼ୀ ଅଶ୍ୱିନୀ ଗପ ହେଇଛେ ଜେଜେବା ନାରା ଗାଇ ନାତିକି ଶୁଆଇବେ ସେ କଥା ନାହିଁ, ପ୍ରତ୍ୟେକ ଗପ ଭିତରେ ପ୍ରପାଦ ଆମର ଧାରା ଦେଖାଇଛନ୍ତି, ପ୍ରତ୍ୟେକ ଗପ ଦେଖି ଶିକ୍ଷା ଥାଏ, ଏଇ ଯେ ବାପା ହେଉଛନ୍ତି କିଏ ଜାଣିଛ, ସେ ହେଉଛନ୍ତି ପରମ ପିତା ଭଗବାନ ଠାକୁର ଯେ ଆମ ସେ ପିତା ଆମ ସେ ପିତା ପିତା ଜଗତ ମା ତଥା ପିତା ମା ଅମ ବିଜପଦ ପିତା ଗୀତାରେ କହିଛନ୍ତି ଦେଖିବ ସେ ଆମର ମୂଳ ପିତା, ତାଙ୍କର ଚାରିଟା ପୁଅ ହେଉଛନ୍ତି ସତ୍ୟ ତ୍ରେତା ଦ୍ୱାପର କଳିଙ୍ଗ ଚାରି ଯୁଗ, ଚାରି ଯୁଗ ହେଉଛି ତାଙ୍କର ଚାରିଟା ସନ୍ତାନ, ଏ ଚାରି ଯୁଗର ଯେ ଚାରିଟା ସନ୍ତାନ ଅଛନ୍ତି, ସତ୍ୟ ଯୁଗରେ କ'ଣ ଥିଲା ତପସ୍ୟା ଥିଲା, ସତ୍ୟରେ ତପସ୍ୟା ଯୁଗ ଧର୍ମ ସତ୍ୟରେ ଯେଉଁମାନେ ସବୁ ରହୁଥିଲେ ତପସ୍ୟା କରୁଥିଲେ, କାହିଁକି ତପସ୍ୟା କରୁଥିଲେ ଅସ୍ଥିଗତ ପ୍ରାଣ ଥିଲା, ହାଡ଼ରେ ପ୍ରାଣ ରହୁଥିଲା, ସେ ସମୟ ହାଡ଼ ଭିତରେ ପ୍ରାଣ ରହୁଥିଲା, କ'ଣ ପାଇଁ ତାଙ୍କର ଖାଦ୍ୟ ଥିଲା ବାୟୁ ସେବନ କରୁଥିଲେ, ଏବଂ ବାୟୁ ସେବନ କରୁଥିଲେ ଲକ୍ଷ ଲକ୍ଷ ବର୍ଷ ବଞ୍ଚୁଥିଲେ ସେମାନେ, ଏଥିପାଇଁ ସେଠି ସେ ସତ୍ୟ ଯୁଗରେ ଭଗବାନ କ'ଣ କଲେ ଗୋଟେ ଧର୍ମ ପ୍ରଚଳନ କଲେ, ସତ୍ୟ ଯୁଗର ଧର୍ମ ହେଲା ତପସ୍ୟା, ଏଥିପାଇଁ ପ୍ରାୟ ବଡ଼ ବଡ଼ ମାନେ ତପସ୍ୟା କରନ୍ତି ହଜାର ହଜାର ବର୍ଷ, ଦଶୀ ରତ୍ନାକର ତପସ୍ୟା କରୁଥିଲେ ଷାଠିଏ ହଜାର ବର୍ଷ, ବାଲ୍ମୀକି କାଶୀ ସେ ସମର୍ଥନ ସତ୍ୟ ବଡ଼ ବଡ଼ ସମର୍ଥନ, ସେକେଣ୍ଡ କ୍ଲାସ୍ଟା ତୃତୀୟ ଯୁଗ, ତୃତୀୟ ଯୁଗରେ ଯଜ୍ଞ କାହିଁକି ନା ସତ୍ୟ ଯୁଗରେ ପରମାତ୍ମା ଥିଲା ଏକ ଲକ୍ଷ ବର୍ଷ, ତୃତୀୟ ଆସିଲା ଗୋଟେ ଶୂନ କଟିଗଲା, ୱାନ୍ ଟେନ୍ଥ କମିଯାଏ, ଏକ ଲକ୍ଷରୁ ଗୋଟେ ଶୂନ କାଢ଼ିଲେ କେତେ ରହିଲା ଦଶ ହଜାର, ତୃତୀୟ ଯୁଗରେ ପରମା ରହିଲା ଦଶ ହଜାର, ଲୋକଙ୍କର ପରମା ଦଶ ହଜାର, ଏଥିପାଇଁ ସେଟା ତପସ୍ୟା କରିବା ବୋଲି, କାରଣ ଷାଠିଏ ହଜାର ବର୍ଷ ତପସ୍ୟା କରୁଥିଲେ ଦଶ ଦଶ ହଜାର ପରମା କି ତପସ୍ୟା କରିବ, ଗୋଟେ ଯୋଗ୍ୟତା କମିଗଲା, ଏଥିପାଇଁ ଏଇଠି କ'ଣ କଲେ ଠାକୁରଜୀ କ'ଣ କଲେ, ଇଏ ଟିକେ ସମ୍ପତ୍ତି ବଢ଼େଇ ପାରିଲାନି ପରେ ତାକୁ କ'ଣ କଲେ ଯଜ୍ଞ ରଖିଲେ, ତ ଯଜ୍ଞ ତୃତୀୟ ରଖାଗଲା ଯୁଗ ଧର୍ମ ଯଜ୍ଞ, ତୃତୀୟ ଲୋକମାନେ ଯଜ୍ଞ କରିଲେ, ଯେତେ ସବୁ ବଡ଼ ବଡ଼ ଯଜ୍ଞ ଦେଖିଲେ ତୃତୀୟ ସବୁ ହେଇଛି, ମରିଦା ପୃଷ୍ଠ ମହା ନାମ ଅଛନ୍ତି ଆସିଥିଲେ, ତୃତୀୟ ଯଜ୍ଞ ରଖିଲା, ତୃତୀୟ ଯଜ୍ଞ ପ୍ରମକ୍ଷୟ କରାଗଲା, ଯେତେବେଳେ ଦ୍ୱାପର ଆସିଲା ଦ୍ୱାପରେ ତାର ଆଉ ଥରେ ୱାଣ୍ଟାନ୍ କମିଗଲା, କେତେ ପରମା ହେଲା ହଜାର ହେଇଗଲା, ଦ୍ୱାପରେ ପରମା ହେଇଗଲା ହଜାର ବର୍ଷ ଲୋକଙ୍କର, ଏଥିପାଇଁ ବିଶେଷ କରି ଆଠଶହ ପଞ୍ଚସ୍ତରୀ ବର୍ଷ ବୟସ ଯେତେବେଳେ ନନ୍ଦବାବୁ ସେତେବେଳେ ତାଙ୍କର ଗୋଟେ ପୁଅ ଜନ୍ମ ହେଲେ ଯିଏକି ଆମର କୃଷ୍ଣ ପରିପକ୍ ଅବସ୍ଥାରେ ଜନ୍ମ ହେଇଥିଲେ, କାରଣ ହଜାର ବର୍ଷ ପରମା ବୃଦ୍ଧ ଅବସ୍ଥାରେ ଆସିଥିଲେ, ଠାକୁରଜୀ ରହିଥିଲେ ଶହେ ପଚିଶ ବର୍ଷ, କୃଷ୍ଣଙ୍କ ଲୀଳା ହେଉଛି ଶହେ ପଚିଶ ବର୍ଷ, ତେଣୁକରି ହଜାରରୁ ଶହେ ପଚିଶ ପେଢ଼ି ଦିଅ, କାରଣ କୃଷ୍ଣ ଗଲା ପରେ ତା ନନ୍ଦ ରହିନାହାନ୍ତି ଆଉ, ଏଥିପାଇଁ ପରମା ଏ ପ୍ରକାର ହିସାବ କରିଛନ୍ତି ସନ୍ତମାନ,
ହଜାର ବର୍ଷରେ କ'ଣ ତପସ୍ୟା କରିବ, କ'ଣ ଯଜ୍ଞ କରିବ, ଯଜ୍ଞ ତ ହଜାର ହଜାର ବର୍ଷ କରିବ। ଏଥିପାଇଁ ଯୁଗ ଧର୍ମ ରଖାଗଲା। ଠାକୁରଜୀ କ'ଣ କଲେ, ଆର ତ ସମ୍ପତ୍ତି ବଢ଼ିପାରୁନି, ଚାରି ଗୁଣ ତିନି ଗୁଣ ହେଇପାରୁନି, ଦ୍ୱାପର ଯୁଗରେ ରଖାଗଲା ପରିଚର୍ଯ୍ୟା। ଷୋଳଶ ଉପାସରେ ଠାକୁର ଜୀଙ୍କର ଆରାଧନା କରିବା ପାଇଁ ବ୍ୟବସ୍ଥା କରାଗଲା। ତାପରେ କଳିଯୁଗ ଚତୁର୍ଥ ଉପ କଳିଯୁଗରେ ଆଉ ୱାନ୍ ଟେପ୍ କମିଗଲା। ପରମାଗତ ହେଲା ଶହେ ବର୍ଷ, ସେଞ୍ଚୁରି ହେବାର ବଡ଼ କଷ୍ଟ। ଜେଜେମା କେତେ ବର୍ଷ ଥିଲେ? ଶହେ ଚାରି। ଆଙ୍କ ମା ଥିଲେ ଜେଜେମା ଶହେ ଚାରି। ମୁଁ ପ୍ରାୟ ଆସୁଥିବାର ଦର୍ଶନ କରୁଥିବାର ଆଶୀର୍ବାଦ ନେଉଥିବାର ଭଲ ଲାଗେ। ଆସିଲା ପରେ ମୁଣ୍ଡରେ ହାତ ରଖିଦେ ନୀଳମଣି ହିଁ କହିବ। ଶହେ ଚାରି ବର୍ଷ, ବର୍ତ୍ତମାନ ଶହେ ବର୍ଷ ଟପିଆଟା କଷ୍ଟ। ତାଙ୍କର ମା କେତେ ଥିଲେ? ଶହେ ଆଠ। ଖଟାବେଳେ ସବୁ ମହାପୁରୁଷ ଅଛନ୍ତି, ସେ ବି ଗୋଟେ ହବ, କିନ୍ତୁ ବର୍ତ୍ତମାନ ହବନି ଆଉ, କାରଣ ପୁରୁଣା କାଳିଆ। ବର୍ତ୍ତମାନ ସେ ରେକର୍ଡ଼ ଆଉ ସେଞ୍ଚୁରି ଆଡ଼େ ତେନ୍ଦୁଲକର ଆଉଟ୍ ଆଉ ଆସିଆଡ଼ା କଷ୍ଟ ହେଇଥିଲା। ବର୍ତ୍ତମାନ ଯେଉଁ ପଲ୍ୟୁସନ୍ ହେଇଗଲା ନା, ଖାଦ୍ୟ ଖାଉଛି ଯେଉଁ ପ୍ରକାର, ଆମର ସଂଯମତା ଅଭାବ, ବର୍ତ୍ତମାନ ଆମର ସଂଯମତାର ଅଭାବ, ଖାଦ୍ୟରେ ବି ଦୂଷିତ ରହିଛି, କିନ୍ତୁ ଅଖାଦ୍ୟ ବି ଖାଇଲୁଣି ସବୁ, ସବୁଥିରେ ପରିବେଶ ବି ଦୂଷିତ। ଏଥିରେ ଆମର ପରମାୟୁ କମ୍ପ୍ଲେନ୍ ଆସୁଛି। ଯାହାକୁ କଳିଯୁଗ ହେଲା ଚତୁର୍ଥ ପୁତ୍ର, ଯିଏକି ଦୁବଲା ପତଳା ଆସିଥିଲେ ନା, ପୁରା ଆଖିପାଖି ପଶିଯାଇଛି, କାଲୁ ପଶିଯାଇଛି, ଦୁବଲା ପତଳା, କାହିଁକିନା ତା'ର ସାମର୍ଥ୍ୟ ନାହିଁ। ଏଥିପାଇଁ କଳିଯୁଗର ଲୋକମାନଙ୍କୁ ଶାସ୍ତ୍ର ବର୍ଣ୍ଣନା କରାଯାଇଛି, ବିଶେଷ କରି କଳିଯୁଗର ଲୋକମାନେ ହେଉଛନ୍ତି ପ୍ରାୟଣ କଳ୍ପ ଆୟୁଷ ସଭ୍ୟା କଳାବାସ ପାଇଁ ଯୋଗେ ଜାନା, ପ୍ରାୟଣ କଳ୍ପ ଆୟୁଷ କଳା ଯୋଗେ ଜାନା। କଳିଯୁଗର ଲୋକମାନଙ୍କର ଆୟୁଷ ହେଉଛି ଅତ୍ୟନ୍ତ କମ, ମନ୍ଦାସ ମନ୍ଦ ମତେ ମନ୍ଦ ଭାଗ୍ୟ ବିପଦତା, ଏମାନେ ଆଳସ୍ୟ ପରାୟଣ ଭାଗରେ ବର୍ଣ୍ଣନା କରାଯାଏ। କଳିଯୁଗ ଲୋକମାନେ ଆଳସ୍ୟ ପରାୟଣ, ଦେଖୁନ ବର୍ତ୍ତମାନ ଏତେ ଆଳସ୍ୟ ଆସିଗଲେ ନା, ମାନିଯିବ ବସି ବସି କିଛି ଗୋଟେ କରଦାତ ହେଇଯିବ ଆଉ ଦରକାର, ପରିଶ୍ରମ କରିବା ପାଇଁ ପରିବେଶ ଥିଲେ ଧୀରେ ଧୀରେ କମିଗଲାଣି। କଳିଯୁଗର ପ୍ରଭାବ ଯେତେ କଳିଯୁଗ ଉଠୁଛି ନା, ବର୍ତ୍ତମାନ କ୍ରାଉଲିଂ ଗୁରୁଣ୍ଡି ବର୍ତ୍ତମାନ ସବୁ ଉଠିବା ପାଇଁ ଚେଷ୍ଟା କରୁଛି, ଯେତେ କଳିଯୁଗ ଉଠୁଛି ଛୁଆ ଅବସ୍ଥାରେ ତା'ର ଉଠୁଛି, ସେତେ ଆଳସ୍ୟ ହେଇଯାଉଛି, ବର୍ତ୍ତମାନ ସମସ୍ତେ ଆଳସ୍ୟ ହେଇଗଲେ। ଏମିତି କିଛି କରିବା ରାତାରାତି ମାଲାମାଲ ହେଇଯାଏ, ଅଳ୍ପ ପରିସରରେ ବେଶୀ ପ୍ରଫିଟ୍ ଦରକାର, ଏଇ ମେଣ୍ଟାଲିଟି ସମୁଦ୍ର ଆସିବା, ଏଇଟା ଆଳସ୍ୟତା ଲକ୍ଷ୍ୟ। ଏତେ କହିଲ ମନ୍ଦା ଆଳସ୍ୟ, ସମସ୍ତେ ଆଳସ୍ୟ, ସମସ୍ତ ଭିତରେ ଛୋଟ ଛୋଟ ଗଳ୍ପ ଦେଖୁ, ପ୍ରଥମେ କିଛି ଗୋଟେ କରିବାକୁ ହେଲେ ତାର ମାନେ ଇଏ କରିଥିଲେ, ସେ କମର୍ସ ପାଠ ପଢ଼ାଇଲା ପରେ ତାର ଗୋଟେ ପ୍ରୋଜେକ୍ଟ ତିଆରି, ତାର ପ୍ରଫିଟ୍ଟା କେତେବେଳେ ଦେଖିବେ, କାଷ୍ଟିଂ କରିଯାଉ, କାଷ୍ଟିଂ କରାଯିବ କେତେ ବେନିଫିଟ୍ ହେଉଛି ହେଲା, କରିବା ନା ଛାଡ଼ ଏଇ ସିଷ୍ଟମ ସବୁ ହେଇଗଲାନି ହେଲା। ସେଥିପାଇଁ କରିଯୁଗ ଲୋକ ହେଲେ ଆଳସ୍ୟ, କିନ୍ତୁ ବୁଦ୍ଧିମାନ, ବୁଦ୍ଧିମାନ ତ କୁହାଯାଏ, ମୂର୍ଖ ବି କହିଲା କାରଣ ବୁଦ୍ଧିମାନ, କାହିଁକିନା ବୁଦ୍ଧିମାନ ତାକୁ କୁହାଯାଏ ଯଦି ହରିଭଜନ ଯଦି ଜଣେ କିଏ କରୁଛି ତାକୁ ବୁଦ୍ଧିମାନ କୁହାଯାଇଛି, ଆତ୍ମଚିନ୍ତନ ଦ୍ୱାରା କରୁଛନ୍ତି ସେମାନେ ବୁଦ୍ଧିମାନ କୁହାଯାଇଛି। ଶରୀରକୁ ଶରୀରଟା କେଦିନ ଲୋକ ହୁଅନ୍ତୁ, କେଦିନ ଶରୀର, ଆମେ ଖାଲି ବୃଥାରେ ବୃଥା ଅହଙ୍କାର କରୁଛୁ, ସେଥିରେ ଆମର କ'ଣ ଅଛି, ଆମକୁ ଜନ୍ମ ଦେଲା ଜଣେ, ନିଜେ ତ ଜନ୍ମ ହେଇନି, ଜନ୍ମ କେଉଁଠି ମାଆଙ୍କର ଗର୍ଭ ଜନ୍ମ ପାଳନ କଲା ଜଣେ, ଜଣେ ପାଳନ କଲା ନା କ'ଣ, ଆମେ କ'ଣ ବାଛୁରୀ ନା ପଶୁ ହେଇଛି, ସବୁ ଜନ୍ମକୁ ଦୌଡ଼ି ପଡ଼ିଲେ, ପଶୁମାନେ ଜନ୍ମକୁ ଦୌଡ଼ି ପଡ଼ିଲେ, ଆମକୁ ମଣିଷ ଛୁଆ, ଆମକୁ ଜନ୍ମ କଲା ଜଣେ, ପାଳନ କଲା ଜଣେ, ବାପା କି କକା କି ଭାଇ ପାଳନ କଲେ, ଆମକୁ ଚାଲି ଶିଖେଇଲା ଜଣେ, କଥା କରିବା ଶିଖାଗଲା ଆମକୁ, ମାନେ ଦେଖ ମଣିଷ ଜନ୍ମ ଏମିତି ଆମେ କଥା ଜାଣିନଥିଲେ, ଖାଇବା ବି ଶିଖାଗଲା ଆମକୁ, ମାନେ ଝାଡ଼ା ବସାଇ ଶିଖାଗଲା, ଶୌଚ କରିବାରେ ଶିଖାଗଲା, ତାପରେ ପାଠ ପଢ଼ାଇ ଶିଖାଗଲା, ପାଠ ପଢ଼ିଲେ ଜଣେ, ଚାକିରି ଦେଲେ ଜଣେ, ଶେଷରେ ମରିଗଲେ ଶରୀରଟା ବି ଯାଇପାରିବନି, ଶରୀରଟାକୁ ନେଉଛନ୍ତି ମଶାଣୀକୁ ବି ଶରୀରଟା ଯିବ ଆଲୁ ନେଉଛନ୍ତି, ତା ତ ଜନ୍ମ କଲା ଜଣେ, ପାଳନ କଲା ଜଣେ, ଶିକ୍ଷା ଦେଲା ଜଣେ, ଚାକିରି ଦେଲା ଆଉ ଜଣେ, ସେ ଶରୀରଟା ମରିଗଲେ ଶରୀରଟା ବି ଧରିକି ଆଉ ଜଣେ, ତଥାପି ବେକାର ଖାଲି ଶରୀରଟା ଗର୍ବ କରୁଛି, ମୁଁ କରୁଛି ଆମର ଆମର କ'ଣ ଅଛି କହୁଛି, କିଛି ନାହିଁ, ଖାଲି ଶରୀରଟା ହେଉଛି ମୁଁ କ'ଣ କିଛି ନାହିଁ, ମରିଗଲେ ଶରୀରଟା ବି ନିଜେ ପଡ଼ିବନି, ଆକୁ ଜଣେ ଟେକିକି ନେଉଛନ୍ତି କପଡ଼ା ହେଉଛି, ଇଏ ହେଉଛି ଆମ ବୃଥା ଅହମିକା ଫାର୍ସି କଥା କଲିଜୁଗରେ ଭରା ଏଇଟା ଭରପୁର ହେଇଛି ଠାକୁରଜୀ ଜାଣନ୍ତୁ, ଇଏ ଏଥିପାଇଁ ନଷ୍ଟ ହେଉଛି, ପତନ ହେଉଛି, ଅଳସୁଆ ହିଁ ଆଳସ୍ୟ,
সংস্কার বঞ্চিত ই বিশেষ করে সৎসঙ্গর বঞ্চিত শাস্ত্র শ্রদ্ধা করিও কলে মধ্যে আর সে প্রজ্ঞা নাই সেটি বুঝিয়ে পারিব বোধবোধ করে পারিব এইপাই কলেজীব কোণ করাগলা চতুর্থ পুত্রকে যেমনি গোটে মণি উড়িয়ে দেয় চিন্তামণি আকুল করে ভগবান আমি কোণ কলে কলেজীব তো শেষ পুত্র আমি আমার কিছু সংস্কার নাই সে প্রকার স্বীকৃতি নাই সে প্রকার সামর্থ্য নাই সত্য ভোলিয়া প্রত্যয় ভোলিয়া আদি অপর ভোলিয়া আমি পরিচর্যা করিপারি যজ্ঞ করিপারি আশেষ করে তপস্যা করিপারি কোণ তপস্যা কলেজীব কোণ বসিকি আখি হুজি দশ মিনিট বসিয়া আঁঠ আঁঠু কাটিব অঁটা কাটিব মনটা কুয়াড়ে কুয়াড়ে যাব নাই তপস্যা সম্ভব কিছু তপস্যা কিছু সম্ভব তপস্যা করিপারে লাইন ফ্যান্ড আপন তো যদি বসি ধ্যান করতে লাইন পড়াইলে আরম্ভ হয়ে যাবে ধ্যান কুয়াড়ে পড়ে আস আখির পড়ে ফ্যান বা পড়ে আমার মনর একাগ্রতা এই প্রকার সম্ভব না বর্তমান পরিস্থিতিতে ধ্যান যোগ তপস্যা এসব মনে করেছি শাস্ত্রে করিপারে না কিছু সম্ভব নাই কেত সময় করিয়া এইপাই ঠাকুরজী জাঁলে আগে তো কিছু করে পারে আমরা সম্পত্তি তো বড়াই পারে সে রক্ষা করে পারে মণি উড়ি দেবে আমার বি আমার কলেজে মণি দিয়েছে কি মণি পুষ্ট নাম চিন্তামণি করলা পুষ্ট নাম নাম চিন্তামণি কৃষ্ণ চৈতন্য রস বিগ্রহ নিত্য পূর্ণ নিত্য মুক্ত শুদ্ধ তার নাম নাম অভিন্ন কল নাম চিন্তামণি কৃষ্ণ নাম চিন্তামণি কৃষ্ণ কৃষ্ণ নাম হচ্ছে চিন্তামণি সদৃশ্য এই যে আমাকে যে কুহাইছে না হরে কৃষ্ণ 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 হরে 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 রাম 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 হরে হরে যে মহামন্ত্র যে কুহাগলা আর এতে শক্তি আছে যে বুঝিছে বুঝছে বলে সে আশ্রিত হোক কি না হোক বলে সে যে কর্ম করতো না কাহিঁকি যদি এই প্রকার নাম যদি সকল চিন্তন করে সকাল উঠে স্নান কলা পরে নিজে পাঁচ মিনিট দশ মিনিট বসিও বাস মুখের উচা করে নিজে শুনিও কিদিন পর দেখো তার জন্য মিরাকল আসো টেস্ট করে দেখ ট্রাই টু ইউটিলাইজ সত্যি করছো সারা বিশ্ব কলাই করতাম সারা বিশ্ব করছে সমস্ত মানুষ যদি করতাম মহাপুরের সত্যি কম কেন শক্তি খালি সেটিকে নিয়ে শরীর পাই যেটি আমার দরকার রিকোয়ারমেন্ট শরীর পাই সে পূরণ করবে মহাপুর ফিক্স করা পরিণাম গোটে খাদ্য সুকৃতি তো করিও সংস্কার তো করিও কিন্তু শরীর পুরা নিরোগ করে দেব কেতে কে হরিনাম করতে রোগ হচ্ছে সে ঠিক করে করলে তো সে অলগা কথা কিন্তু তার যে যেমন করছেন তাঙ্কর সব কিছু মঙ্গল হয়ে যায় পরিবার সমাজ নিজ শরীর খালি ইয়ে লোক নয় কোন লোক নয় জন্ম জন্মান্তর মঙ্গল হয়েছে আর জনে যদি পরিবার ভিতরে যেন জন যদি হরিভজন করছে তার ভাইব্রেশন হবে তার নাম যেতে অনু পরিমাণ সব পুরা আধ্যাত্মিক ভরা ভরা সে যা টচ করিব দেখিব কাহিঁকি না যে ঘরে আজ সৎসঙ্গ হল এই যে যেতে সব যে ধ্বনি এসব সৃষ্টি হল এই যে প্রতি পরিবেশ ভিতরে যে প্রবাহিত হয়েছে আর ক্রিয়া রয়েছে কেমিতি মদ ভাটি ভিতরে যা সেটি কৃষ্ণ বসিয়া মনটা কেমি হব বজার ভিতরে যা যে যাত্রা যে চালু আইলা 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 রাত্রে সে বিশ্বাস অধ্যয়ন রইয়া মন কী প্রকার হচ্ছে গোটে মন্দির ভিতরে যা মন কি প্রকার হচ্ছে তার কারণ কোন কেন সেটি সে যদি হাউলিং যে হচ্ছে না যে সাউন্ড পলিউশন যা সাউন্ড ভাইব্রেশন হচ্ছে সেটা অনুপরিমাণিত প্রভাব পড়ছে সেটা সেটা যা টচ করে স্পর্শ করে তা উপরে ক্রিয়া করে এইপাই এই যে পরিবেশ তৈরি করলে সৎসঙ্গ এটি যে সমস্তে বসে স্থির হয়তো ভগত নাম কীর্তন করেছে আর প্রভাব সমস্ত যা বাজিও না তার ভিতরে স্থিরতা আসিও তার ভিতরে সে অন্তর্মুখী হবে সে সুসব্দ এইপাই সৎসঙ্গ করা যায় ভগত নাম আর যে বি একথা গুরুত্ব দিয়েছি সাইন্টিফিক গ্রহণ করছি বসিখানি ভোজন করিয়া ভগবান নাম কীর্তন করে এই নামের অমোঘ সেটা মহামন্ত্র করা ভলে সে মন্ত্র মহিমা আমি বুঝি নেওয়া এ তাকে আমি যদি সব কীর্তন করিয়া লজ্জা যদি লাগুছে ধীরে ধীরে করিয়া ধরুন লজ্জা লাগে ধীরে ধীরে করিয়া লজ্জা তো করিয়া কথা নাই মহামন্ত্র সব যা আনন্দ দিয়ে দিয়ে কুহাযাইছি এবং ব্রত সোনামা ইত্যা দুশ্চিত উচ্চাই অসত্যত রৌদিতি রৌতি গায়তি উন্মাদ নৃত্যতি লোকবায় তাহলে রমনা করেছি এই ভগবত নামের এত শক্তি আছে এই হরিনাম যে রস পাইছেন আনন্দ পাইছেন সে কোণ করবে লজ্জাকে ছাড়বে সে
ଲଜ୍ଜାରେ ଗଲି ସ୍ୱନାମ ହରିନାମାନ କୀର୍ତ୍ତି ହରିନାମ ଯେଉଁମାନେ କୀର୍ତ୍ତନ କରନ୍ତି ହରେକୃଷ୍ଣ ମହାମନ୍ତ୍ର ଏତିକି ଶକ୍ତି ରହିଛି ଯାହାକୁ ଆନନ୍ଦ ଆସିଗଲା ଯାହାକୁ ତା ରସ ମିଳିଗଲା ତା ଲଜ୍ଜାରେ ଗଲି ଦ୍ରୁତ ଚିତ୍ତ ଉଚ୍ଚେ ତା ଚିତ୍ତ ପୁରା ବିଚଳିତ ହେଇଯିବ ସେ ଉଚ୍ଚରୁ ଉଚ୍ଚାରଣ କରେ ହସତ୍ୟ କେତେବେଳେ ହସିବ କ୍ରୋଧ ତିରୋଧ ଯଦି କେତେବେଳେ କାନ୍ଦିବ ତାପରେ ଉନ୍ମାଦ ପାଗଳ ଅବସ୍ଥା ହେଇଯିବ ନୃତ୍ୟ ତାକୁ ନୃତ୍ୟ କରିବ ସେ ଲୋକ କହୁଛନ୍ତି ଆରେ ଯାଉଛ ମନ୍ଦିର ନୃତ୍ୟ କରୁଛ ଆରେ କାହିଁ କରୁଛ ତମେ କ'ଣ କହ ଭଲ ଯାଅ ପଇସା ମିଳୁଛ ତା ସ୍ଥିତି ସେମିତି ଏ ମାର୍ଗରେ ଲୋକ ବୁଝନ୍ତି ବି ଖାଲି ଦୁନିଆ ଆକ୍ଷେପ କରନ୍ତି କ'ଣ ଚିତ୍ର କ'ଣ ଆରେ ବସିଛି ସିଏ କାନ୍ଦୁଛି ସିଏ ପାଗଳଟା ପଚାରିବା ତୁ କାହିଁକି କାହିଁକି ବସିଛୁ କାହିଁକି କାନ୍ଦୁଛୁ ସେ କ'ଣ କରୁଛୁ ପାଗଳ ହେଇଛି ଜଣେ ହରିନାମର ରସ ପାଇଥିବ ସେ ତାକୁ ପଚାରିବ ତୁ କାହିଁକି କାନ୍ଦୁଛୁ କାହିଁକି ବସିଛୁ ସେ ତ ପାଗଳ ହେଇଛି ତାକୁ କ'ଣ ପଚାରିବ ତୁମେ ଯଦି ହେଉଛ ତୁମ ବ୍ୟାସ ପାଗଳ ହେବ ପାଗଳ ମାନେ ବାହାର ପାଗଳ ହେଲେ ନାହିଁ ଏ ଆତ୍ମା କ୍ଷୁଦା ଏ ପ୍ରକାର ଯେଉଁଠି କରେଣ୍ଟ କୁହାଗଲା ଯେମିତି କରେଣ୍ଟ ଯଦି ଆମକୁ ଚାର୍ଜ କରି ବଡ଼ିଟା ଯେଉଁ ପୁରା ଫିଲିଂ ହେବ ଏ ହରିନାମ ଶକ୍ତି ସେ ବାସ୍ତବରେ ଯାହାର ସଂସ୍କାର ଅଛି ପ୍ରକୃତିରେ ଯେଉଁ ଅନ୍ତଃକରଣ ହୃଦୟ ନିର୍ମଳ ପବିତ୍ର ସେ ଯେ ହରିଭଜନ କରିବ ହରେ କୃଷ୍ଣ କୃଷ୍ଣ କିଛି ଦରକାର ନାହିଁ କୌଣସି ସାଧନ କରିବା ଦରକାର ନାହିଁ କିଛି ଆବଶ୍ୟକ ନାହିଁ ଖାଲି ଚୁପଚାପ ନିଜେ ସ୍ନାନ ଶୌଚ କରିବ ପ୍ରତ୍ୟେକ ଦିନ ବସିବା ଖାଲି ମହାପୁର କୀର୍ତ୍ତନ କରିବ ବା ଜପ କରିବ ଯେତିକି କରିବ ଟିକେ ଯଦି ଅଭ୍ୟାସ ଜଣେ କରିବ ନା ଧୀରେ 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 ତୁମର ଯେଉଁ ବିଲ୍ ପାୱାର ଯେଉଁ ଅଛି ଇଚ୍ଛା ଶକ୍ତି ଭିତରେ ଗୋଟେ ଆତ୍ମଶକ୍ତି ଜାଗ୍ରତ ଆମେ ଆମର ବୃଦ୍ଧିର ଆଶ୍ରୟ କରିବୁ ବର୍ତ୍ତମାନ ଭୋଗୁଛେ କିନ୍ତୁ ହରିନାମ କରିବା ଦ୍ୱାରା ଗୋଟେ ଆତ୍ମାର ଶକ୍ତି ସେ ଜାଗ୍ରତ ହେଇଯିବ ସେ ଉଜ୍ଜୀବିତ ହେବ ସେ ଯଦି ଉଜ୍ଜୀବିତ ହେବ ତୁମ ଭିତରେ ପ୍ରତ୍ୟୁତ୍ପନ୍ନ ମୋତେ ହେଇଯିବ ତ ଜାଣିପାରିବ କର୍ତ୍ତବ୍ୟ କ'ଣ କରୁଛି ମୁଁ ଲୋକକୁ ଦେଖିଲେ ବୁଝିପାରେ ସେ କ'ଣ ପାଇଁ ଆସିଛି ଜଗତରେ ଯେତେ ସିଦ୍ଧିରେ ଦି କର୍ତ୍ତବ୍ୟ କରେ ହରିନାମ ଯେତେ ଶକ୍ତି ଅଛି ତେଣୁ ତା ଭିତରେ ପୂର୍ଣ୍ଣ ବିଶ୍ୱାସ ତ ହରିନାମ ଯଦି କରିବ ଦେଖିବ ତା ପାଖରେ ଯେତେ ସିଦ୍ଧିରେ ଦି ତା ପାଖକୁ ଆସିବ ତୁମେ ଗୋଟେ ସ୍ଥାନରେ ବସିବ ସେ ସବୁ ଜାଣିପାରିବ ଏପରିକି ଜନ୍ମ ଜନ୍ମାନ୍ତର କଥା ଯେଉଁମାନେ ମହାତ୍ମା ଅଛନ୍ତି ସେମାନେ ଜାଣିପାରୁଛନ୍ତି ଆଗକୁ କ'ଣ ହେବ ଆଷ୍ଟ୍ରୋଲୋଜି ପାଖକୁ ଯିବା ଦରକାର ନିଜେ ବିଚାର ଆସିଯିବ ଜପ କରୁଥିବା ସେମାନେ ଜାଣିପାରିବ ଆଗକୁ କ'ଣ ଘଟିବା ଯାଉଛି ରିଜଲ୍ଟ କ'ଣ ହେବ କର୍ମର ସବୁ ପୁରା କ୍ଲିୟର ଭିଜନ ଯେତିକି ଦେବ ସେ ପ୍ଲେ କରିଛି ତ ଆସିଛି ନାମ ଶକ୍ତି ଏତିକି କିନ୍ତୁ କଣ୍ଡିସନ ହେଉଛି ନାମ କରିବାକୁ ଭଗବାନ ପ୍ରତି ବିଶ୍ୱାସ ରଖି କରିବା ଦରକାର କହିଲେ ଦେଖିବ ତାର କେତେଟା ସତ୍ୟ ବିଷୟରେ ପାଳନ କରିବାକୁ ପଡ଼ିବ ଆମିଷ ଖାଇବାକୁ ପଡ଼ିବ ସେ ତ ବଡ଼ ମାଡ଼ ହେଲା ଏଠି ଜଣେ କହିବ ମୋର ମୁଁ ଆମିଷ ଖାଇକି ହରିନାମ କରିବି କର ମନା ନା ଅସୁବିଧା ହେବନି କାହିଁକିନା ହରିନାମ ଦିନ କୃପା କରି ଆମିଷ ଚଳେଇଦେବ ଜଣେ କହିବ ମଦ ଖାଇ ହରିନାମ କରି କରେ ମନା ଚୈତନ୍ୟ ମହାପୁର ଯାଉଛନ୍ତି ମଦ ମାନେ ମଦ ମଦ ଘାଟ ଅଛନ୍ତି ମହାପୁର ଦେଖିଲେ ସବୁ କହିଲେ ଇଏ ଦୌଡ଼ିଲେ ମହାପୁର ଏତେ ପାଗଳରେ ଦୌଡ଼ୁଛି ଲୋକ ସବୁ ଟାଣିଦେଲେ ମାନିତ୍ୟା ପ୍ରଭୁର ଏଇ ତ କୁଆଡ଼େ ଅଛ ମଦ ମଦ ହେଲେ ତ ହରିକୃଷ୍ଣ ହରିବୋଲ କହୁଛନ୍ତି ତ ହରିବୋଲ ତ କହୁଛନ୍ତି ନା ବସ୍ ହରିବୋଲ ହରିବୋଲ କହିଲେ ମୁଁ ତ ଭଗବାନ ଯିବେ ସେ ସେଇଭଳି ସାଂସ୍କୃତିକ ନୃତ୍ୟ କରେ ମାନେ ଭଗବତ ନାମର ଯିଏ ଯେଉଁ କର୍ମ କରୁ ଯିଏ ଯେଉଁ ସ୍ଥିତିରେ ଥାଉ ଯଦି ଭଗବତ ନାମକୁ ଉଚ୍ଚାରଣ କଲା ଦେଖିବ ଧୀରେ ଧୀରେ ତା'ର ସଂସ୍କାର ତା'ର ସମୃଦ୍ଧି ଆସିବ ଧୀରେ ଧୀରେ ତା'ର ସବୁ ପାଖରେ ସବୁ କ୍ଲିୟର ହେଇଯିବ କ'ଣ କରିବା ଦରକାର କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ କ'ଣ ଧର୍ମ କ'ଣ ଅଧର୍ମ କ'ଣ ଠିକ୍ କ'ଣ ଭୁଲ କ'ଣ ପାପ କ'ଣ ପୁଣ୍ୟ କ'ଣ ସବୁ କିଛି କନସେପ୍ଟ ତା'ର କ୍ଲିୟର ହେଇଯିବ ଏଥିପାଇଁ କରିବା ଦରକାର କଲି ପାଇବ କଳିଯୁଗ ହେଉଛି ଆମେ ଯେମିତି ଶେଷ ପୁତ୍ର ଯେଉଁ କୁହାଗଲା ଆମର କୌଣସି ସାମର୍ଥ୍ୟ ନାହିଁ ସେଥିପାଇଁ ଠାକୁରଜୀ ଆମକୁ ନାମ ଚିନ୍ତା ମାନେ କୃଷ୍ଣ ଚୈତନ୍ୟ ରସ ବିଗ୍ରହ ରସ ବିଗ୍ରହ ପୁରା ରସ ପ୍ରୃତ ଭଗବତ ନାମ କହିଲେ ଏଥିରେ ରସ ହିଁ ରସ ଅଛି କି ରସ ଅଛି ରସ ମାନେ ଆନନ୍ଦ ଅଛି ହରିନାମରେ ଆନନ୍ଦ ଅଛି କହୁଛନ୍ତି ସମସ୍ତେ ହରିନାମ କି ରସ ଅଛି ହରିନାମ କି ରସ ଅଛି ପାନ କଲେ ନା ଜାଣିଛି କହୁଛନ୍ତି କିନ୍ତୁ ସେ ହରିନାମ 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 ବାସ୍ତବରେ ଭଗବାନ ପ୍ରତି ଭରସା କରି ଯେଉଁମାନେ ବିଶ୍ୱାସ କରି କରୁଛନ୍ତି ସେମାନେ ଏତେ ଆନନ୍ଦ କରୁଛନ୍ତି ସାତ୍ତ୍ୱିକ ସ୍ଥିତିରେ ରହିକି ଯଦି ମାନ କରିବେ ଆଜିକାଲି ତ ହରିନାମରେ କରୁଛନ୍ତି କହିଲେ କହିବା କଥା ନୁହେଁ ଅବଶ୍ୟ ସେଇଟା ପୂର୍ଣ୍ଣ 100% ଠିକ୍ ନୁହେଁ ଟିକେ କ'ଣ ଗୋଟେ ମନଟା ଉଚ୍ଚାଟନ କରୁଛନ୍ତି ଟିକେ ଟିକେ ଗଞ୍ଜେଇ ଫଞ୍ଜେଇ ଟିକେ ମାରିଦେବା ଟିକେ ବସି ଭୁଲେଇ କରି ହରିନାମ ହିଁ କରିବା ଠିକ୍ ଅଛି ବାହାରକୁ ହରିନାମ ହେଉଛି କିନ୍ତୁ ସେ ହରିନାମ ଶୁଦ୍ଧ ହରିନାମ ନୁହେଁ ସେ ହରିନାମରେ ମଙ୍ଗଳମୟ ଜଗତ ରଖିବେ ଶୁଦ୍ଧ ତ ସେମାନେ କହିଲେ ଯେଉଁମାନଙ୍କର ଆହାର ଶୁଦ୍ଧ ସତ୍ୟ ଶୁଦ୍ଧ ଜଣଙ୍କ ଆହାର ଶୁଦ୍ଧ ଅଛି ବିଚାର ଶୁଦ୍ଧ ଅଛି ଜଣଙ୍କ ଅନ୍ତର୍କରଣ ପବିତ୍ର ନିର୍ମଳ ଅଛି ସେମାନଙ୍କ ଭିତରେ ଯେଉଁ ହରିନାମ ବାହାରେ ସେ ଗୋଟେ ଗୋଟେ ଶବ୍ଦ ଜଗତ ପରିବର୍ତ୍ତନ କରିଦେବ ଟସ୍ କରିବ ଆର୍ କରିବ
ଏଥିପାଇଁ କୁହାଯାଇଛି ଶାସ୍ତ୍ରରେ। ଆମେ ତ ସେ ପ୍ରକାର କ'ଣ ହଉଛେ କ'ଣ ହଉଛେ ଜାଣିପାରିବାନି, ନିୟମ ଆମକୁ ପୃଥିବୀ ନିୟମ କରାଯାଇଛି, କିଛି କରିବା ଦରକାର ନାହିଁ, ବସି ଖାଲି ହରିନାମ କରେ, ହରିକୃଷ୍ଣ ମହାପ୍ରଭୁ କୀର୍ତ୍ତନ କରେ ସକାଳ ସମୟରେ ସଞ୍ଜ ସମୟରେ, ଖାଲି ସେଥିପାଇଁ କାମ କରିତେ ରହୁ ନାମ ଜପତେ ରହୁ, କାମ କରି ଆସୁ ନାମ କରିପାରେ, ଡ୍ରାଇଭିଂ କରି ଆସୁ ହରିନାମ କରିପାରେ, ଅଫିସ ନିଜ କର୍ତ୍ତବ୍ୟ କର୍ମ କରୁଛନ୍ତି ହରିନାମ କରିପାରେ, ହରିନାମ କରିବା ପାଇଁ କୌଣସି ପଇସା ଲାଗୁନି ନା, ହରିନାମ କରିବା ପାଇଁ କୌଣସି ଦେଶର ଦରକାର ନାହିଁ ନା, ଯିଏ ଯେଉଁ ସ୍ଥିତିରେ କର୍ମରେ ରହିକି ମଧ୍ୟ ହରିନାମ କରିପାରିବା, କିନ୍ତୁ ତା ପ୍ରତି ଆମେ ତା'ର ମହିମା ଜାଣିନେ, ତା'ର ମହତ୍ଵ ବୁଝିପାରୁନେ। ମହାପ୍ରଭୁ କହିଲେ ନାମ ନାମ କାଳୀ ବୋଧା ନିଜ ସର୍ବଶକ୍ତି ସ୍ତୋତ୍ରାର୍ପିତ ନିୟମ ସ୍ମରଣୀୟ ନ କାଳ ଏତା ଭଗବତ ମାନେ କହିଲା ନାମ ନାମ କାଳୀ ବୋଧା ନିଜ ସର୍ବଶକ୍ତି, ଭଗବାନ ହେଲେ ଅନନ୍ତ ଶକ୍ତି ଉଚ୍ଚ ସେ ଶକ୍ତିମାନ, ସେ ତାଙ୍କର ସମସ୍ତ ଶକ୍ତି ତାଙ୍କ ନାମରେ ଦେଇଦେବେ। କଳିଯୁଗ ଧର୍ମ ହୁଏ ନାମ ସଂକୀର୍ଣ୍ଣ, ଆଉ କିଛି କଳିଯୁଗର ଧର୍ମ ହେଉଛି ନାମ ସଂକୀର୍ଣ୍ଣ, କଳିଯୁଗରେ ଠାକୁରଜୀ ତାଙ୍କ ନାମରେ ପୁରାଛନ୍ତି, ତାଙ୍କ ନାମ ଉଚ୍ଚାରଣ କରିବା ଦରକାର, ଏଥିରେ ସବୁ ଶକ୍ତି ସମନ୍ୱିତ ହେଇଯାଉଛି, ସବୁ ଶକ୍ତି ସଂକୁଟ ହେଇଯାଉଛି। ଏଥିରେ ବୁଦ୍ଧିମାନ ତାକୁ କହିଲା ସର୍ବଶକ୍ତି ସମନ୍ୱିତ ଭଗବାନଙ୍କର ସବୁକିଛି ହେଉଛି ଆଜି ଭଗବତ ନାମରେ, ତାଙ୍କ ନାମକୁ ଉଚ୍ଚାରଣ କରିବା ଦରକାର। ଏଇ ନାମକୁ ଉଚ୍ଚାରଣ କରିବା ପାଇଁ କୌଣସି ନିୟମ ରଖିଲେନି, ଏଇ ନାମକୁ କୀର୍ତ୍ତନ କରିବା ପାଇଁ କୌଣସି ନିୟମ ରଖିଲେନି, ସବୁ ନିୟମର ଫାଇଲଟା ଉଠାଇଦେଲେ ଯିଏ ବି କରିପାରିବ, ଯିଏ ବି ଆକୁ କରିପାରିବ। ଭଗବାନଙ୍କୁ ପୂଜା କରିବା ପାଇଁ ତ ସଂସ୍କାର ଦରକାର, କିନ୍ତୁ ହରିନାମ କରିବା ପାଇଁ ସବୁ କିଛି ଦରକାର। ସମସ୍ତେ ଠାକୁର ପୂଜା କରିପାରିବେ, ସଂସ୍କାର ଆବଶ୍ୟକ ହେଉଛି, ଦେଖି ଦେବା ଦରକାର, ଲୋଚକୁଳ ସମ୍ଭବ ହେବା ଦରକାର, କିନ୍ତୁ ହରିନାମ କରିବା ପାଇଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ଆଚାର ବିଷୟ ସମସ୍ତଙ୍କ ପାଇଁ ସହଜ ସୁଲଭ ସୁଗମ ସରଳ ରାସ୍ତା ଦେଖିଲେ ଭଗବତ ନାମ କରିବା ଦରକାର, ଆରି ଦ୍ୱାରା ଜଣେ ସର୍ବସିଦ୍ଧି ପ୍ରାପ୍ତ ହୋଇପାରିବ, କିନ୍ତୁ ବିଶ୍ୱାସ ରଖି କରିବା ଦରକାର। ସେଇଟା ଆମ କରିବ, ମେଡ଼ିସିନ ତ ବିକ୍ରି ହେଉଛି, ତାକୁ ରୋଗୀ ଯିଏ ସେ ସେବନ କଲେ ସିନା ରୋଗ ଭଲ ହେବ, ଆମେ ତ ଭୋଗ ରୋଗୀ, ଠାକୁରଜୀ ତ କହିଲେ ଏହା ଔଷଧ ଏକମାତ୍ର କଳିର ମହୌଷଧ ହେଉଛି କି ମୌଷଧି ତୁଚ୍ଛ ଜିଦୁର୍ଗତେ ନିରାମ କୃଷ୍ଣ ରସାୟନ କହ ଇଦମ୍ ଶରୀରମ୍ ଅସମ୍ଭବାନ ଦେଖ ଇଦମ୍ ଇ ଯେ ଶରୀର ହେଉଛି ସତସନ୍ଧି ଅବଶ୍ୟ ପତନ ହେବ, ଆର ପ୍ରତି ମୁହୂର୍ତ୍ତରେ ବିପଦ ହିଁ ବିପଦ ରହୁଛି ଶରୀର, ଏପଟେ ଯେଉଁ ଶରୀର ଗୋଟେ ମିଳିଛି ଏ ଶରୀର ପ୍ରତି ମୁହୂର୍ତ୍ତରେ ବିପଦ, ପ୍ରତି ମୁହୂର୍ତ୍ତର ଘାତ ପ୍ରତିଘାତ ସଂଘାତ ଭିତରେ ଗତି କରୁଛି, କେତେ ଜନ୍ମ ଜନ୍ମର ଦୁଃଖ ଉପଭୋଗ କରିବାକୁ ପଡ଼ୁଛି, ଶେଷରେ ଆମର ପତନ ହେଉଛି, ଦୁଃଖ ପାଉଛି ଅଥବା ମରୁଛି ଶେଷରେ। ଏଥିପାଇଁ କିଏ ଔଷଧ ଜିଜ୍ଞାସା କରୁଛି ଦୁର୍ବୃଦ୍ଧି କହିଲେ ନିରାମୟ କୃଷ୍ଣ ରସାୟନ, କୃଷ୍ଣ ରସାୟନ ଭଗବତ ନାମ ହେଉଛି ରସାୟନ କହିଲା ଟନିକ କହିଲା, ଏ ଗୋଟେ ଲିକ୍ୱିଡ ଟନିକ ତରଳ ଜାତୀୟ ରସାୟନ ଇଏ ଆକୁ କୁହାଙ୍ଗ ରସାୟନ ଶବ୍ଦ କାହିଁକି କୁହାଗଲା ନା ଅତି ପ୍ରାଚୀନ ଇଏ ମେଡ଼ିକାଲ ଚିକିତ୍ସା ବିଜ୍ଞାନରେ କୁହାଯାଇଛି ଶାସ୍ତ୍ରରେ, ଚିକିତ୍ସା ଶାସ୍ତ୍ରରେ ଯେତେ ପ୍ରକାର ଅଛି ଔଷଧ ଅଛି ଭସ୍ମ ଅଛି ଗୁଲି ଅଛି ଆଉ ପାନୀୟ ଅଛି, ତରଳ ଜାତୀୟ ତରଳ ଜାତୀୟର ଔଷଧର ଯେତେ ପୁରୁଣା ହେବ ସେତେ ତା'ର ମହିମା ବଢ଼ିବ, ସେତେ ତା'ର କ୍ୱାଲିଟି ବଢି ବଢ଼ିଯିବ। ଏଥିପାଇଁ ଆକୁ ରସାୟନ ଶବ୍ଦ କହିବା ଭଳି ନାମ ଏ ସବୁ ପୁରାତନ, ଏ ନାମର ମହିମା ବହୁତ ରହିଛି, ଆକୁ ଆମେ ତୁଳନା କରିପାରିବା। ଶାସ୍ତ୍ରରେ କେତେ ବର୍ଣ୍ଣନା କରାଯାଇଛି ହରିନାମର ମହିମା ସହିତ ଜଗତର କୌଣସି ନାମ ମହିମାକୁ ତୁଳନା କରାଯାଏନି, ଯେତେ ଅଛି ଆମର ବିକଳ୍ପ ମାର୍ଗ। ସେଥିପାଇଁ କୁହାଗଲା ହରିନାମର ଫଳ ସହିତ ଆଉ କାହାର ଫଳକୁ ତୁଳନା କରିବ, ତା'ର ଅପରାଧ ବି କରିବ, ଗୋଟେ ପଦରେ କହିବ ଏତେ ଶକ୍ତି ରହିଛି, କାହିଁକିନା ନାମର ଭିତରେ ଆଚ୍ଛା ନା ଆପଣି ଶ୍ରେୟ ଯେଇ ନାମ ସେଇ କୃଷ୍ଣ ଭଜନ ନିଷ୍ଠା କରେ, ଯିଏ କୃଷ୍ଣ ସେହି ନାମ କଳିଯୁଗରେ ଭଗବାନ ନାମରେ ପଡ଼ାଛନ୍ତି ବାସ୍ତବ। ବିଘ୍ନଙ୍କୁ ପୂଜା କରିବା କିନ୍ତୁ ଭଗବାନ ନାମକୁ ବିଶ୍ୱାସ କରିବା, ତାହେଲେ ବଡ଼ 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 କଥା, ଏତେ ହରିନାମ କରିବା ଦରକାର। ଯେତେ ହରିନାମ କରିବା ଦେଖି ଆମର ଧୀରେ ଧୀରେ ଆମର କ'ଣ ହେବା ଦରକାର ଠାକୁର ଜୀ ବିଚାର କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଟିଂ କାଢ଼ିଦିଅ ନାଚିବାକୁ ପଡ଼ିଲ ଘର ଦେଖିବାକୁ।
ତେଣୁ ଏବେ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଅଛି ତ Thank you.
Thank you.